ନମସ୍କାର ଦର୍ଶକ ବୃନ୍ଦ, ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଧର୍ମଯୁଦ୍ଧର ଆଜିର କାର୍ଯ୍ୟକ୍ରମକୁ। ଆଜିର ଆଲୋଚନାର ବିଷୟ, ମାତା ସୀତାଙ୍କ ହରଣ ପାଇଁ କିଏ ଦାୟୀ? ସପକ୍ଷରେ କହିବା ପାଇଁ ମୋ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପ୍ରବଚିକା ପ୍ରଜ୍ଞା ରାଉତ, ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସେନୀ, ବିପକ୍ଷରେ କହିବା ପାଇଁ ଅଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ମାନସ ଦାସ ରାମାୟଣ। ବେଳେବେଳେ ମନରେ ପ୍ରଶ୍ନ ଉଠେ, ଯେତେବେଳେ ରାବଣ ସୀତାଙ୍କୁ ହରଣ କରିନେଲା, ଯେଉଁ ରାମକୁ ଆମେ ବ୍ରହ୍ମସ୍ୱରୂପ ଭାବରେ ଗ୍ରହଣ କରିଛୁ ସେ ମଧ୍ୟ କାନ୍ଦିଲେ, ତେବେ ସୀତା ହରଣ ପାଇଁ ଦାୟୀ କିଏ? ଶାଶୁ ମନା କରିଥିଲେ, ଅପୂର୍ବ ଜିନିଷ ଦେଖି ମାଗିବୁ ନାହିଁ ବଣରେ। ଯେଉଁ ଜନକ ନନ୍ଦିନୀ ସୀତା ବାପ ଘରକୁ ଆସିଲେ ଆଉ ଥରେ ମଧ୍ୟ ବାପ ଘରକୁ ଯାଇନାହାନ୍ତି, ତେବେ ନିଜର ଏଇ ଯେଉଁ ହରଣ ରାବଣ ଦ୍ୱାରା ହୋଇଥିଲା ସେଥିପାଇଁ ଦାୟୀ କିଏ? ସମସ୍ତଙ୍କୁ ଚୁମ୍ବକରେ ବିଷୟର ସପକ୍ଷରେ ଏବଂ ବିପକ୍ଷରେ ଥିବା ପଣ୍ଡିତମାନେ ନିଜର ମନ୍ତବ୍ୟ ଉପସ୍ଥାପନ କରିସାରିଲା ପରେ ଆମେ ଲଢ଼େଇକି ଜୋରଦାର କରିବା। ଜୟ ଜଗନ୍ନାଥ, ଜୟ ମା ସାରଳା। ସୀତା ହରଣ ପାଇଁ ସୀତା ହିଁ ଦାୟୀ, କାରଣ ଯାହା ଆପଣ କହିଲେ ସେ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ, ଯେ ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ହେ ପୃଥିବୀ କନ୍ୟା, ବନ ମଧ୍ୟରେ ଅପୂର୍ବ ଦ୍ରବ୍ୟ ମାଗିବୁ ନାହିଁ, ଏହା ମଧ୍ୟ ଶାଶୁଙ୍କ ପାଖରେ ସେ ସତ୍ୟ କରିଥିଲେ, କିନ୍ତୁ ତାଙ୍କ ସତ୍ୟକୁ ସେ ରକ୍ଷା କରିପାରିନଥିଲେ। ଆଉ ଯାହା ଯାହା ଘଟଣା ଅନେକ କଥା ଅଛି ଯେଉଁଥିରୁ ପ୍ରମାଣ ମିଳିଯାଏ କି ସୀତା ହରଣ ପାଇଁ ସୀତା ହିଁ ପ୍ରକାରାନ୍ତର ଦାୟୀ। ସୁନ୍ଦର ପ୍ରସଙ୍ଗ ଆଜିର କାର୍ଯ୍ୟକ୍ରମରେ। ସୀତା ହରଣ ପାଇଁ ସୀତା ହିଁ ଦାୟୀ, କାହିଁକି ନା ସୀତା ହେଉଛନ୍ତି ଯୋଗ ଜନ୍ମା, ଯୋଗ ମାୟା, ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ, ସର୍ବ ସଂୟୁକ୍ତ କରି ସୀତା ନତୁ ରାମ ବଲ୍ଲଭା। ଯିଏ ସବୁକିଛି କରିପାରନ୍ତି, ଯିଏ ଉଦ୍ଭବ କରିପାରନ୍ତି, ସଂହାର କରିପାରନ୍ତି, ପ୍ରଳୟ କରିପାରନ୍ତି, ଏ ସମସ୍ତ କ୍ଷମତା ଯାହା ପାଖରେ ଥାଏ ତାଙ୍କୁ ହିଁ ଆଉ ଜଣେ ଯେ ନେଇଯିବ, ଏଇଟା ମୋ ମତରେ ନୁହେଁ। ଶ୍ରୀତାଚାର୍ଯ୍ୟ, ଅରଣ୍ୟକାଣ୍ଡରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନିଜେ ମା ସୀତାଙ୍କୁ କହୁଛନ୍ତି, ସୁନତୋ ପ୍ରିୟା ବ୍ରତ ରୁଚିର ସୁଶୀଲା, ମେ କୁଛୁ କରାଇ ଲଲିତ ନର ଲୀଲା, ତୁମ ପାବକ ମେ କରଉଁ ନିବାସ, ଜବ ଲଗି କରଉଁ ନିଶା ଚରନାସା। ମୁଁ ବର୍ତ୍ତମାନ କିଛି ନରଲୀଳା କରିବି, ତୁମେ ବର୍ତ୍ତମାନ ହେ ସୀତେ ହେ ପ୍ରାଣପ୍ରିୟେ, ବର୍ତ୍ତମାନ ତୁମେ ଅଗ୍ନିରେ ଅବସ୍ଥାପନ କର, ତେଣୁ ଜବଲଗି ରାମ ସୁନଉ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏ କଥା ଶୁଣିଛନ୍ତି ମା ସୀତା, ଅଗ୍ନି ଯେହେତୁ ସେ ପ୍ରତ୍ୟେକ ଋଷିଙ୍କ ରୁଦ୍ରାଗ୍ନିରୁ ଜନ୍ମ, ତେଣୁ ଅଗ୍ନିଙ୍କୁ ଦେଖିବାକୁ ଗଲେ ଅଗ୍ନି ହେଉଛନ୍ତି ତାଙ୍କର ପିତା, ଅଗ୍ନିଙ୍କ କୋଳେ ରହି ତାଙ୍କର ଛାୟାକୁ ରଖିଲେ ସେ ଛାୟା ହିଁ ହରଣ ହେଇଛି, କିନ୍ତୁ ହରଣ ହେଇଛନ୍ତି ସୀତା ରାମାୟଣ। ସୀତା କିଏ? ଯେପର୍ଯ୍ୟନ୍ତ ପ୍ରଥମେ ତାଙ୍କ ପରିଚୟ ଆସିବ ନାହିଁ, ସେତେବେଳେ ସେ ହରଣ ହେଲେ କି ନାହିଁ ସେ ବିଷୟ ମଧ୍ୟ ଆସିବ ନାହିଁ। ଭଗବତୀ ସୀତା ଆଉ ଶ୍ରୀ ରଘୁନାଥଙ୍କ ଶରୀର ଠାରୁ କେବେ ବି ପୃଥକ ନଥିଲେ, ଇଏ ହେଉଛି ଶାସ୍ତ୍ରୀୟ ପ୍ରମାଣ। କହିଲେ ଗିରା ଅର୍ଥ ଜଳ ବିଚ ସମ କହିହତ ଭିନ୍ନ ନ ଭିନ୍ନ, ବନ୍ଧୁ ସୀତା ରାମଜୀ ପଦାଜୀ ନେଇ ପରମ ପ୍ରିୟ ଖିନ୍ନ। ଶବ୍ଦ ସହିତ ଅର୍ଥ ଯେପରି ଅଛି, ଜଳ ଆଉ ଲହଡ଼ି ଭିତରେ ଯେମିତି ସମ୍ପର୍କ ରହିଛି, ସୀତା ଆଉ ରାମଙ୍କ ଭିତରେ ସେହିଭଳି ସମ୍ପର୍କ ରହିଛି। ଇଏ ସୀତା ଆଜି ଆସିନାହାନ୍ତି, ଯାହା ଟିକିଏ ପୂର୍ବରେ ଆପଣ କହିଲେ ସୀତାଙ୍କ ମା କୌଶଲ୍ୟା କହିଲେ, ଶାଶୁ କହିଲେ ଅପୂର୍ବ ଦ୍ରବ୍ୟ ଦେଇ ମାଗିବୁନି, ସିଏ ଯେଉଁ ସୀତାକୁ କହିଲେ, ଯେଉଁ ସୀତା ଦ୍ରବ୍ୟ ମାଗିଲେ ସିଏ ସୀତା ଉଭୟ ସମାନ ନୁହନ୍ତି, ତା'ର ପ୍ରମାଣ ଆଚାର୍ଯ୍ୟ ମହୋଦୟ ଦେଲେ। ଆଉ ଗୋଟିଏ କଥା କହିବି, ଯେଉଁ ସୀତା ମା କୌଶଲ୍ୟାଙ୍କ ନିକଟରେ ଥିଲେ, ଯେଉଁ ସୀତା ଆଚାର୍ଯ୍ୟ ମହୋଦୟ ଯେଉଁ ସୀତାଙ୍କୁ ଏଠି ଜନ୍ମ ଦେଲେ, ସିଏ ସୀତାଙ୍କ ଠାରୁ ଆଉ ଜଣେ ଏକ ସୀତା ଥିଲେ, ସିଏ ଏକ ବିବାଦୀୟ କଥା। କ'ଣ ନା, ମହାରାଜ ମନୁ ଯେତେବେଳେ ତପସ୍ୟା କଲେ, ସିଏ ହେଉଛି ରାମ ଜନ୍ମର 36 ପୁରୁଷ ପୂର୍ବରୁ 36 ପୁରୁଷରେ ମହାରାଜ ମନୁ ତପସ୍ୟା କଲେ। ମହାରାଜ ମନୁଙ୍କ ନିକଟରେ ଯିଏ ଠିଆ ହେଲେ, ଭୃକୁଟି ବିଳାସ ସୃଷ୍ଟି ଲୟ ହୋଇ ରାମ ବାମ ଦିଶି ସୀତା ଶୋଇ, ସେଠି ମଧ୍ୟ ସୀତା ରାମ, ସେ ରାମ ହେଉଛନ୍ତି ଚାରି ହାତବାଳା, ଇଏ ରାମ ଦୁଇ ହାତବାଳା, ସିଏ ଚାରି ହାତବାଳା ରାମ ସୀତାଙ୍କୁ ଧରିକି ସେଠି ଠିଆ ହେଇଥିଲେ। କେଉଁ ଜାଗାରେ ନା ମହାରାଜ ମନୁଙ୍କ ପାଖରେ। ତେଣୁ ଏଠି ଯାହା ଜଣାପଡ଼ୁଛି ସୀତାଙ୍କର ବିବିଧ ସ୍ୱରୂପ, ତେଣୁ ଆପଣ ସ୍ଥିର କରିକି ପ୍ରଶ୍ନ କରି କୁହନ୍ତୁ ଏଇ ସ୍ୱରୂପର କେଉଁ ସ୍ୱରୂପ ବିଷୟରେ ପଚାରୁଛନ୍ତି। ସୁନ୍ଦର ନିର୍ଯାସ,
ବିଷୟବସ୍ତୁ ଏଇଥିପାଇଁ ରହିଛି, ଯେହେତୁ ସୀତା ଶବ୍ଦକୁ ନେଇ ଶାସ୍ତ୍ରଜ୍ଞମାନେ ସୀତା ହରଣର କଥା ଉଠାଇଥିଲେ, ତ ଦାୟୀଟା କହିଲେ ଆପଣମାନେ ବିପକ୍ଷରେ କହିବେ, ମୁଁ ସପକ୍ଷରେ କହିବେ, ନିର୍ଯାସ ନିଶ୍ଚିତ ଭାବରେ ବାହାରିବ, ଯାହା ଦର୍ଶକମାନଙ୍କୁ ଏକ ନୂତନ ଅଧ୍ୟାୟର ଉନ୍ମୋଚନ କରିବ। ତେବେ ଯାହା ହଉ, ଆରମ୍ଭ କରିବା ପ୍ରଜ୍ଞା ମା। लक्ष्मी प्रदान समय नवबिंदु प्रभा, विद्या प्रदान समय शरदिंदु शोभा, विद्येशी वर्ग विषय पीतमाल नीलम, देवी त्रिलोक जननी शरणं प्रपद्ये। सीता सर्वत्र व्याप्ता, से ही जोगमाया ବିଶ୍ୱରୂପିଣୀ, ସେ ହିଁ ଲକ୍ଷ୍ମୀ ସରସ୍ୱତୀ, ସେ ହିଁ ତ୍ରିଗୁଣାତ୍ମିକା, ସେ ହିଁ ଭବାନୀ ରୁଦ୍ରାଣୀ ନାରାୟଣୀ ମାହେଶ୍ୱରୀ। ଆପଣଙ୍କ କଥାକୁ ମଧ୍ୟ ମୁଁ ସ୍ୱୀକାର କରିବି ଦାସ ମହୋଦୟ। ଆପଣ ଯେଉଁ କହିଲେ ଭଗବାନ ରାମଙ୍କ କଥା, ଏକ ରାମ ଯୋ ଜଗତ ପ୍ରସାରା, ଦୁସରା ରାମ ଯୋ ଜଗତ ସଂହାରା, ତିସରା ରାମ ଘଟ ଘଟ ମେ ବୈଠା, ଚୌଥା ରାମ ଦଶରଥ କା ବେଟା। ଏକଥାକୁ ଆମେ ସ୍ୱୀକାର କରୁଛୁ, ପରମ ମହାଲକ୍ଷ୍ମୀ ସୀତା ଅତ୍ର ତତ୍ର ସର୍ବତ୍ର ବ୍ୟାପ୍ତା, ଭଗବାନ ଶ୍ରୀରାମ ମଧ୍ୟ ଯୁଗ ଆରମ୍ଭରୁ, ସୃଷ୍ଟି ଆରମ୍ଭରୁ ଅଛନ୍ତି। ପରନ୍ତୁ ଆମେ ତୃତୀୟା ଯୁଗର ଯେଉଁ ଦଶରଥ ପୁତ୍ର ରାମଙ୍କର କଥା ଉପରେ ଆମର ଆଜି ଏବେର ପ୍ରସଙ୍ଗ ଆଲୋଚିତ, ସେହି ପ୍ରସଙ୍ଗକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ସେଥିରେ ଯେଉଁ ମାନବୀୟ ଲୀଳା କରିବା ପାଇଁ ପରମ ପୁରୁଷ ଉତ୍ତମ ରାମ ପ୍ରକଟ ହୋଇଛନ୍ତି, ସାଥିରେ ମଧ୍ୟ ପରମା ମହାଲକ୍ଷ୍ମୀ ସ୍ୱରୂପା ମହାସତୀଙ୍କୁ ଆଦର୍ଶମୟ ନାରୀ ହିସାବରେ ଆଣିଛନ୍ତି, ମାନବୀୟ ଲୀଳାକୁ ସମ୍ପ୍ରସାରିତ କରିବା ପାଇଁ, ଗୋଟେ ଆଦର୍ଶ ନାରୀ ଭାବରେ ନିଜର କର୍ତ୍ତବ୍ୟକୁ ନିଚ୍ଛକ ଭାବରେ ପ୍ରତିପାଦିତ କରିବା ପାଇଁ ସେ ଯେଉଁ ସୀତାଙ୍କର ହରଣ ହୋଇଛି, ତାହା ପାଇଁ ସେ ମା ପରମା ମହାଲକ୍ଷ୍ମୀ ହିଁ ଦାୟୀ। ଗୋଟିଏ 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 ମିନିଟ୍, ମୁଁ ବାଧ୍ୟ ହେଲି ଏ ସ୍ଥାନରେ ଟିକେ ମୋର ମତ ଉପସ୍ଥାପନ କରିବା ପାଇଁ। ଯେଉଁ କଥା ମ୍ୟାଡ଼ାମ ମହୋଦୟ କହିଲେ, ଏକ ରାମ କ'ଣ ଘଟ ଘଟ ବସେ ଇତ୍ୟାଦି ଇତ୍ୟାଦି, ଇଏ କେଉଁଠି ଅଛି ମୁଁ ଜାଣିନାହିଁ, ମୋତେ କ୍ଷମା କରିବେ। ଇଏ କେଉଁ ଶାସ୍ତ୍ରରେ ଉଲ୍ଲେଖ ଅଛି ମୋତେ ଜଣାନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ମୋତେ ଯେଉଁଟା ଜଣା ଅଛି ମୁଁ ସେଇଟା କହୁଛି। ଭରଦ୍ୱାଜ ମହାମୁନି ଯାଜ୍ଞବଳିକ ସମ୍ବାଦରେ ଗୋଟେ କଥା ଆସିଛି, ଏକ ରାମ ଅବଧେଶ କୁମାରା ଜିନକେ ଚରିତ ବିଦିତ ସଂସାରା, ନାରୀ ବିରହ ଦୁଃଖ ଲହ୍ୟୁ ଅପାରା, ଭୟ ରୋଷରଣ ରାବଣ ମାରା। ଏଇଟା ଉଲ୍ଲେଖ ହେଇଛି, ସେଇଟା କେଉଁଠି ଅଛି ମୋତେ ଜଣା ନାହିଁ। ଯାହା ହଉ, ଗୋଟେ ବଢ଼ିଆ କଥା କହିଛନ୍ତି, ଭଗବାନ ଆସିଛନ୍ତି, ଲୀଳା କରୁଛନ୍ତି, ସୀତା ଯୋଗ ମାୟା, ମାୟା ବୋଲି ଗୋଟେ ଶବ୍ଦ କହିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏଇ ମାୟା ଉପରେ ଏକ ପ୍ରଶ୍ନ ଲକ୍ଷ୍ମଣ ପଚାରିଛନ୍ତି ଭଗବାନ, କ'ଣ ଶାସନ ପଚାରିଛନ୍ତି ନା ନାହିଁ? ଅରଣ୍ୟକାଣ୍ଡରେ ଲକ୍ଷ୍ମଣ ପଚାରିଛନ୍ତି ଭଗବାନଙ୍କୁ, ମାୟା କ'ଣ? ଭଗବାନ କହିଛନ୍ତି, ମାୟା ହେଉଛି ଦୁଇ ପ୍ରକାର, ଏକ ବିଦ୍ୟା ମାୟା, ଏକ ଅବିଦ୍ୟା ମାୟା। ଅବିଦ୍ୟା ମାୟା ହେଉଛି ଦୁଃଖ ରୂପା, ବିଦ୍ୟା ମାୟା ହେଉଛି ଭଗବାନଙ୍କ ଦ୍ୱାରା ପ୍ରେରିତ ମାୟା। ତେଣୁ ଭଗବତୀ ସୀତା ହେଉଛନ୍ତି ବିଦ୍ୟା ମାୟା, ଯାହା ଭଗବାନଙ୍କ ଦ୍ୱାରା ପ୍ରେରିତ ହେଉଛି। ଯଦି ଭଗବାନଙ୍କ ଦ୍ୱାରା ସୀତା ପ୍ରେରିତ ହେଉଛନ୍ତି, ତେବେ ସୀତା ଚୋରି ପାଇଁ ସୀତା କେମିତି ଦେଇହେବେ? ସୁନ୍ଦର ଇତିହାସ। ଯଦି ଭଗବାନଙ୍କ ଦ୍ୱାରା ପ୍ରେରିତ ହେଲେ ସୀତା, ଆପଣଙ୍କ ଶାସ୍ତ୍ରର ଉକ୍ତି କ'ଣ? ଶୁଣନ୍ତୁ, କଥା ଉଠୁଛି, ମାନେ ସୀତା ହେଉଛନ୍ତି ନିର୍ଲିପ୍ତା ଗୁପ୍ତଦେହା ତ୍ରିଜଗତ ଜନନୀ, ଯାହା ସବୁ କହିବା ଠିକ୍ କଥା। କିନ୍ତୁ ବର୍ତ୍ତମାନର ଯେଉଁ କଥାବସ୍ତୁ ଉଠିଛି, ଇଏ ରାମାୟଣର କଥା ଯାହା ପ୍ରଜ୍ଞା ଭଉଣୀ କହିଲା, ଇଏ ବର୍ତ୍ତମାନ ରାମାୟଣ କଥାରେ ଆମେ ଦେଖିବା ସୀତା ହିଁ ଦାୟୀ। କାହିଁକି ନା, ଅବଶ୍ୟ ବାଲ୍ମୀକି ରାମାୟଣ କିମ୍ବା ଆମର ଇଏ ତୁଳସୀ ଆଧ୍ୟାତ୍ମିକ ରାମାୟଣ ନାହିଁ, ଆନନ୍ଦ ରାମାୟଣରେ ଗୋଟେ କଥା ଅଛି ଯେ ମା ଜଗତଜନନୀ ସୀତା ଭଗଦେବୀ ଯେତେବେଳେ ବିବାହ ହେଇକି ଆସିଛନ୍ତି, ସେ ଦଶମଙ୍ଗଳା ଦିନ ପ୍ରତ୍ୟେକ ନୂଆ ବୋହୂ ଗୋଟେ ରୋଷେଇ କରେ। ସେ ରୋଷେଇ କରିବା ଭିତରେ ରୋଷେଇ ଯେତେବେଳେ କଲେ, ସେ କହିଲେ ମୁଁ ପ୍ରଥମ ରୋଷେଇଟା ଜଣେ ବ୍ରାହ୍ମଣଙ୍କୁ ଦେବି। ତେବେ ଅଛି ଯେତେବେଳେ ଚତୁର୍ଥୀ ହୋମରେ ବସିବା ପରେ ଯେଉଁ ରୋଷେଇଟା ହୁଏ, ଜଣେ ବ୍ରାହ୍ମଣଙ୍କୁ ଦିଆଯାଇବା ପାଇଁ ଦିଆ ହୁଏ। ତ ଠିକ୍ ଅଛି, ଦଶରଥ ମହାରାଜ କହିଲେ ଠିକ୍ ଅଛି, ବ୍ରାହ୍ମଣ ଆମର ଗୁରୁ ବଶିଷ୍ଠ ଅଛନ୍ତି, ଆମେ ଦେଇଦେବା। ନା ନା ନାଇଁ, ବଶିଷ୍ଠଙ୍କୁ ଦିଆଯିବନି, ବଶିଷ୍ଠ ନିଜେ ମନା କଲେ ବୋଲି କାହାଣୀରେ ଅଛି। ତେବେ କାହାକୁ ଦେବା? ନା, ଏମିତି ଗୋଟିଏ ବ୍ରାହ୍ମଣ ଖୋଜନ୍ତୁ ଯିଏକି ତା ଜୀବନ ସାରା ଭିତରେ କେଉଁଠୁ ଦକ୍ଷିଣା ଆଣିନଥିବ, ଶାନ୍ତି ଶୌଚ କ୍ଷମା ଦମ, ଯେଉଁ ବ୍ରାହ୍ମଣର ଯେଉଁ ଗୁଣ ଗୁଡ଼ିକ ଅଛି, ଏସବୁ ଗୁଡ଼ିକ ଥିବ। ତେଣୁ ସେଇ ନିର୍ଯାସ ଭିତରେ ନିର୍ବାଚନ କରାଗଲା ନାରଦଙ୍କ ପ୍ରରୋଚନାରେ, ଯେ ରାବଣ ହେଉଛନ୍ତି ଏଥିପାଇଁ ଏକମାତ୍ର ଯୋଗ୍ୟ। ରାବଣ ଆସିଲେ, ରାବଣ ଯେତେବେଳେ ଆସିଲେ ମା ତାଙ୍କୁ ଖାଇବାକୁ ଦେଲେ, ରାବଣ ଗୋଟେ ସର୍ତ୍ତ ରଖିଲେ, କହିଲେ ମା ଠିକ୍ ଅଛି ମୁଁ ତ ଖାଇଲି, କିନ୍ତୁ ମୁଁ ଗୋଟେ ସର୍ତ୍ତ ରଖୁଛି, ମୁଁ ଯେମିତି ଆଜି ତୁମ ଘରେ ଆସିକି ଖାଇଛି, ତୁମେ ସିନା ଦିନେ ମୋ ଲଙ୍କାପୁରକୁ ଯିବ। ମା ତଥାସ୍ତୁ କହିଥିଲେ,
ତେଣୁ ଏଇଥିରୁ ସୂର୍ଯ୍ୟଦେବୀ ବିଚାର କରିବା, ମା ତ କହିଛନ୍ତି ଯିବା ପାଇଁ, ମା ଗଲେ ମା ଦାଇ ନୁହେଁ ଆଉ କିଏ ସାର୍। ମୁଁ ଟିକେ କଥା କହିବା ପାଇଁ ଚାହିଁବି, ଦାସ ମହାଶୟ କହିଲେ ଯେ ମାୟା ହିଁ ରାମଙ୍କ ଦ୍ୱାରା ଭଗବାନଙ୍କ ଦ୍ୱାରା ଆସିଛନ୍ତି, ତେଣୁ ଏଠିରେ ମାୟା କାହିଁକି ରାଜୀବ ଯଦି ବିଦ୍ୟା ମୁଁ ସେ କଥା କହିନି, ମୁଁ କହିଲି ବିଦ୍ୟା ଅବିଦ୍ୟା ମାୟା ଦୁ ଦୁଇଟା, ବିଦ୍ୟା ମାୟା ଭଗବାନଙ୍କ ଦ୍ୱାରା ପ୍ରେରିତ ହୁଏ, ଭଗବାନଙ୍କ ଦ୍ୱାରା ଯେଉଁ ମାୟା ପ୍ରେରିତ ହୁଏ ସେଥିରେ ଭକ୍ତର ଭକ୍ତି ବଢ଼େ। ରଘୁପତି ପ୍ରେରିତ ବିଦ୍ୟାମାୟାଟା ଭଗବାନ ପ୍ରେରିତ ହୁଏ, ପ୍ରେରିତ ହେଲେ ଭକ୍ତର ଭକ୍ତିଟା ବଢ଼େ, କିନ୍ତୁ ଅବିଦ୍ୟା ମାୟାଟା ଭଗବାନଙ୍କ ଦ୍ୱାରା ପ୍ରେରିତ ହୁଅନ୍ତିନି, ଜାଣିଛେ। ଅବିଦ୍ୟା ମାୟାଟା ବିଦ୍ୟା ମାୟା ଦ୍ୱାରା ପ୍ରେରିତ ହୁଏ, କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କ ପାଖରେ ଦୁଇଟା ମାୟା ଅଛି, ବିଦ୍ୟା ମାୟାଟା ଭଗବାନଙ୍କ ଦ୍ୱାରା ପ୍ରେରିତ ହୁଏ, ଅବିଦ୍ୟା ମାୟାଟା ବିଦ୍ୟା ମାୟା ଦ୍ୱାରା ପ୍ରେରିତ ହୁଏ, ଯଦ୍ୱାରା ସିଏ ଭ୍ରମରେ ପଡ଼ନ୍ତି ଏବଂ ସିଏ ଧ୍ୱଂସକୁ ଯାଆନ୍ତି। ଏଇଟା ଯଦି ମୁଁ ସପ୍ତସତୀ ଚଣ୍ଡୀ ଯେତେବେଳେ ଦେବତାମାନେ ଯାଉଛନ୍ତି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ସେତେବେଳେ ଭଗବାନ ମାୟା ଦ୍ୱାରା ହିଁ ଆବଦ୍ଧ ହୋଇକି ଅଛନ୍ତି, ସେତେବେଳେ ସ୍ପଷ୍ଟ ଭାବରେ ବ୍ରହ୍ମା ସ୍ତୁତି କରିଛନ୍ତି ଯେ ହେ ଯୋଗ ମାୟା ରୂପା, ଆପଣ ବିଷ୍ଣୁକୁ ମୁକ୍ତ କରାନ୍ତୁ, ଆମେ ଆମର ଦୁଃଖଟାକୁ ଭଗବାନଙ୍କ ପାଖରେ ମଧୁ କୈଟଭଙ୍କୁ ସାଙ୍ଗରେ ଆମେ ଆମ ଦୁଃଖଟାକୁ ଭଗବାନଙ୍କୁ ଜଣେଇବୁ, ତାହେଲେ ସେ ତ ଭଗବାନ ଯଦି ବିଦ୍ୟା ମାୟାଙ୍କୁ ଆୟତ କରିଛନ୍ତି, ତାହେଲେ ପୁଣି ଯୋଗ ମାୟା କେମିତି ଭଗବାନଙ୍କୁ ଆୟତ କରିକି ରଖିଲେ? ପ୍ରଥମ କଥା ହଉଛି ଏଇ ଯୋଉ ଶବ୍ଦଟି କହିଲେ, ଏ ଶବ୍ଦକୁ ବିଚାର କରନ୍ତୁ, ଏ ଶବ୍ଦ କ'ଣ? ଯୋଗ ମାୟା, ଯେଉଁ ମାୟା ଯୋଗ ହେଇକି ଅଛି ତା ନାଁ ହେଉଛି ଯୋଗ ମାୟା। ଯୋଗ ମାୟା ଯେଉଁ କଥାଟି ମୁଁ ଆରମ୍ଭରୁ କହିଲି, ଗିରା ଅର୍ଥ ଜଳ କହିଲି, ମହାରାଜ ମନୁଙ୍କ ପାଖରେ ଯେଉଁ କଥା କହିଲି, ସେଠି ପରିଷ୍କାର ଦେଖାଯାଉଛି, ଭୃକୁଟି ବିଳାସ ସୃଷ୍ଟି ଲୟ ହୋଇ ବାମ ଭାଗ ଦିଶି ସୀତା ଶୋଇ। ତେଣୁ ଯିଏ ଯୋଗ, ଯିଏ ମାୟା ସଂଯୋଗ ହେଇ ଅଛନ୍ତି ସେଇ ଯୋଗ ମାୟା, ସେ ପୃଥକ ମାୟା ସହିତ ଯୋଗ ଯୋଗ ଯଦି ସୀତାରାମଙ୍କ ଦ୍ୱାରା ପରିଚାଳିତ, ତାହେଲେ ଏଠି ପୁଣି କାହିଁକି ଦେବତା ମାନେ କହିଲେ ଆପଣ ଭଗବାନ ଟିକେ ମୁକ୍ତ କରନ୍ତୁ, ଆମେ ଆମ ଦୁଃଖ ଜଣେଇବୁ? ଆଚ୍ଛା, ଯୋଉ ଟିକେ ପ୍ରଶ୍ନକୁ ଆଉ ଥରେ, ସୀତାଙ୍କର ବି ସ୍ୱତନ୍ତ୍ରତା ରହିଛି, ନଥିଲେ କାହିଁକି ଦେବତା ମାନେ କହିଥାନ୍ତେ ଯେ ମା ଆପଣ ତାଙ୍କୁ ମୁକ୍ତ କରନ୍ତୁ, ଆମେ ଆମ ଦୁଃଖଟା ତାଙ୍କୁ ଜଣେଇବୁ? ଯୋଗ ମାୟାଙ୍କ ଦ୍ୱାରା ଭଗବାନ ନାରାୟଣ ହିଁ ବନ୍ଦୀ ହେଇକି ଅଛନ୍ତି, ଶୟନ କରିଛନ୍ତି, ସେହି ସମୟରେ ଦେବତା ମାନେ କହୁଛନ୍ତି ଯେ ଆପଣ ଯୋଗ ନିଦ୍ରାରୁ ପରମାତ୍ମାଙ୍କୁ ମୁକ୍ତ କରନ୍ତୁ, ବିଷ୍ଣୁକୁ ମୁକ୍ତ କରନ୍ତୁ, ଆମେ ଆମ ଦୁଃଖଟା ଜଣେଇବୁ। କହିବାର ପ୍ରସଙ୍ଗ, ଯଦି ସୀତାରାମଙ୍କ ଦ୍ୱାରା ଆୟତ ବା ଭଗବାନଙ୍କ ଦ୍ୱାରା ଆୟତ, ତାହେଲେ ଏଠି ପୁଣି ଦେବତା ମାନେ କାହିଁ କହିଲେ? ପ୍ରଶ୍ନଟି ବଡ଼ ବହୁତ ଉଚ୍ଚତର ପ୍ରଶ୍ନ ତାଙ୍କର। ଘଟଣା ହେଉଛି ସେ ଯେଉଁ ପ୍ରଶ୍ନଟି ଉତ୍ଥାପିତ କରିଛନ୍ତି, ସେ କ୍ଷୀରାବ୍ଦୀ ବୈକୁଣ୍ଠର ପ୍ରଶ୍ନକୁ ଉତ୍ଥାପିତ କରିଛନ୍ତି, ଯେଉଁ ଜାଗାରେ ଦେବତାମାନେ ପ୍ରାର୍ଥନା କରିଛନ୍ତି, ଏବଂ ଭଗବାନ ମଧ୍ୟ ସେତେବେଳେ ବରଦାନ ଦେବା ସମୟରେ ଅଂଶନ ସହିତ ମନୁଜ ଅବତାର ବୋଲି କହୁଛନ୍ତି, ଶକ୍ତିନ ସହିତ ଲେହୁ ଅବତାର ବୋଲି କହୁଛନ୍ତି, ସେ ଶବ୍ଦରେ ତାଙ୍କୁ କହିଛନ୍ତି ମୁଁ ଶକ୍ତି ସହିତ ଆସିବି। ଠିକ୍ ତାପରେ ପରେ ଉତ୍ତର ଦେଉଛନ୍ତି ଆଚାର୍ଯ୍ୟ ମହୋଦୟ, ସେ କଥାକୁ ମିଶାନ୍ତୁ, ଆଚାର୍ଯ୍ୟ ମହୋଦୟ ଉତ୍ତର ଦେଉଛନ୍ତି ଯେ ତମେ ଗୋଟେ କାର୍ଯ୍ୟ କର, ପ୍ରତିବିମ୍ବ ତିଆରି କର, ପରିଣାମ କ'ଣ ହେଲା, ତେଇଶ ଶୀଲ ସୁଶୀଲ ସୁବିନୀତା, ଯେଉଁ ପ୍ରକାର ସୀତା ଦେଖାଯାଉଥିଲେ ଠିକ୍ ଅବିକଳ ପ୍ରତିବିମ୍ବ ତିଆରି କରିଦେଲେ। ଏଇ ଯେଉଁ ପ୍ରତିବିମ୍ବ ତିଆରି କରିଦେଲେ ସେ ବିଷୟ ଲକ୍ଷ୍ମଣ ମଧ୍ୟ ଜାଣିନାହାନ୍ତି। ଆପଣ ବିଚାର କରନ୍ତୁ, ନିଜ ନିକଟରେ ବୈରାଗ୍ୟର ପ୍ରତୀକ କୁମାର ଲକ୍ଷ୍ମଣ ବିଦ୍ୟମାନ, ବାବା କ'ଣ କହିଲେ, ଲକ୍ଷ୍ମଣ ଇହ ମର୍ମ ନେଇ ଜାନା ଯୋ କଚି ଚରିତ୍ର ତା ଭଗବାନ, ଲକ୍ଷ୍ମଣ ସେ ମର୍ମକୁ ଜାଣିପାରିଲେନି, ବିଦ୍ୟା ମାୟା ପ୍ରେରିତ ହେଇଗଲେ। ତ ପୁନର୍ବାର ପ୍ରମାଣ କରାଗଲା, ଯେତେବେଳେ ଭଗବତୀ ସୀତା ଲକ୍ଷ୍ମଣଙ୍କୁ କିଛି କଟୁ ଭାଷା କହିଦେଲେ, ପ୍ରମାଣ ହେଲା ହରି ପ୍ରେରିତ ଲକ୍ଷ୍ମୀ ମନ ମନ ଡୋଲା, ଲକ୍ଷ୍ମଣଙ୍କ ମନ ବି ଚହଲି ଗଲା ହରିଙ୍କ ପ୍ରେରଣାରେ ମାୟାରେ, ଭଗବତୀ ଚାଲିଗଲେ। ତ ଯାହା ବୁଝା ପଡ଼ୁଛି, ଇଏ ହରିଙ୍କ ପ୍ରେରଣାରେ ଏ ପ୍ରକାର ଏକ ଲୀଳା ସଂଗଠିତ ହୋଇଛି, ଯେଉଁ ଲୀଳାରେ ସୀତା ଦାୟୀ ନୁହଁ। ଶାସିନୀ ବର୍ତ୍ତମାନ କଥା ଉଠୁଛି, ହରି ପ୍ରେରିତ ଏସବୁ କଥା ହରିଙ୍କ ଦ୍ୱାରା ସମ୍ଭବ ହେଇଛି, ଏହା ସତ। କିନ୍ତୁ କଥା ହେଉଛି, ଆମେ ଯଦି ଦେଖିବା ସାମାଜିକ ଦୃଷ୍ଟିକୋଣରୁ ବିଚାରକୁ ନେବା, ସୀତା ହରଣ ପାଇଁ ସୀତା ହିଁ ଦାୟୀ ଏଇଥିପାଇଁ ମୋ ମତରେ, କାହିଁକି ଗୋଟିଏ କଥା ପ୍ରଥମେ ପ୍ରଜ୍ଞା ଆମର ଉଠାଇଥିଲେ, ସେ ଗୁରୁଜନଙ୍କ କଥା ପ୍ରତି ସମ୍ମାନ ଦେଲେନି, ଶାଶୁଙ୍କ କଥା ମାନିଲେନି, ଶାଶୁଙ୍କୁ କହିଥିଲେ, ସେତେବେଳେ ତ ଓରିଜିନାଲ ସୀତା ଥିଲେ,
ତାପରେ ଦ୍ୱିତୀୟ କଥା ହେଲା, ଯେତେବେଳେ ବନବାସ କାର୍ଯ୍ୟକ୍ରମ ହେଲା, ବନବାସରେ ବି ଭଗବାନ ରାମ ବି ମନା କରିଛନ୍ତି ସୀତା ତୁମେ ଏଇଠି ରୁହ, ତୁମେ ଯିବା କଥା ନୁହେଁ। ସେତେବେଳେ ମା ସୀତା ବି କହିପାରିଥାନ୍ତେ, ନାଇଁ ହଁ ମୁଁ ରହିବି, ସେ ତ କହିଲେନି, କହିଲେ ଝିଅ ବିନୁ ଦେହ ନଦୀ ବିନୁ ବାହାରି ତେସିଓ ନାଥ ପୁରୁଷ ବିନୁ ନାରୀ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଫେରେ ପୁନଶ୍ଚ କହିକି ଯାଉଛନ୍ତି ଯେ ଦେଖନ୍ତୁ, ଗୋଟେ ନାରୀ ପାଇଁ ଧାମୁ ଧରଣୀ ପୁର ରାଜୁ, ଆମେ ଯଦି ବିଚାର କରିବା ନାରୀ ଧର୍ମ ଆଉ ସାମାଜିକ ଧର୍ମ ଆଉ ଦାମ୍ପତ୍ୟ ଧର୍ମ, ଆ ଭିତରେ ଦେଖିବାକୁ ଗଲେ ଗୋଟେ ନାରୀ ଧର୍ମ ଠିକ୍ ରୂପରେ ପ୍ରତିପାଦନ ଏଠି ହେଲାନି। ସମାଜ କ'ଣ ଶିଖିବ? ସେଇ ଦୃଷ୍ଟିକୋଣରୁ ଆମେ ସୀତାମା ହିଁ ନିଜେ ଚୋରି ହେବାର ଦାୟିତ୍ୱ। ସତ୍ୟସତୀ ଚଣ୍ଡୀରେ ଗୋଟେ ଶ୍ଳୋକ ଅଛି, ପତ୍ନୀ ମନୋରମାଂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଲୋଦ ଭବାନ। ସଂସାର ସାଗରକୁ ଯଦି ଉଦ୍ଧାର କରା ବା ସଂସାର ସାଗରରେ ଉଦ୍ଧାର ପାଇବାକୁ ହେଲେ, ତେବେ ପତ୍ନୀ ପତି ଧର୍ମ କରିବା ଦରକାର, ଆଉ ପତି ବି ପତ୍ନୀ ଧର୍ମ କରିବା ଦରକାର। ଦୁହେଁ ଦୁହେଁ ପରସ୍ପର ପରିପୂରକ ହେଲେ ଯାଇ ସଂସାର ଠିକ୍ ଭାବରେ ଚାଲିବ। ଯେହେତୁ ସଂସାରରେ ଲୀଳାମୟ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଅବତାର ନେଲେ, ଆଉ ସୀତାମା ବି ଅବତାରୀ, ସେ ଜନ୍ମ ଯଦି ତାଙ୍କର ଖୋଜାଯାଏ ଅନେକ କଥା ଆମେ ଆଗକୁ ବିଚାର କରିବା। ତେଣୁ ଲୀଳାମୟ ପୁରୁଷଙ୍କର ଏ ସଂସାରରେ ଇଏ କେବଳ ଲୀଳା ହିଁ ଚାଲିଛି, ତେଣୁ ସୀତା ହରଣ ପାଇଁ ଏଠି ସୀତା ଦାୟୀ ନୁହନ୍ତି। ଆଚାର୍ଯ୍ୟ ଭାଇ ଏକଦମ ବଢ଼ିଆ କଥାରେ ଆପଣ କହିଛନ୍ତି ଯେ ବାସ୍ତବରେ ପତ୍ନୀ ହିଁ ତାରିବା ପାଇଁ ଗୋଟିଏ ବାଟ ପତିଙ୍କୁ, ଏକଦମ ସୁନ୍ଦର କଥା କହିଛନ୍ତି। ଏବଂ ସୀତା ମଧ୍ୟ ତାଙ୍କର ପତ୍ନୀ ଧର୍ମକୁ ରକ୍ଷା କରିଛନ୍ତି, ଏକଥା ମୁଁ ସ୍ୱୀକାର କରିବି। ପରନ୍ତୁ ଯେତେବେଳେ ପୁରୁଷୋତ୍ତମ ରାମ ତାଙ୍କର ବୃଦ୍ଧ ପିତାମାତାଙ୍କୁ ଏମିତି ଗୋଟେ ଶୋକାକୁଳ ଅବସ୍ଥାରେ ଛାଡ଼ିକିରି 14 ବର୍ଷ ପର୍ଯ୍ୟନ୍ତ ସେ ବନକୁ ଯାଉଛନ୍ତି, ସେତେବେଳେ ମାନେ ସେ ବାସ୍ତବ ଚିତ୍ରଟାକୁ ଆମେ ଅନୁଭବ କରିବା ଦରକାର। ସେତେବେଳେ ତାଙ୍କ ପିତାମାତାଙ୍କର ଅବସ୍ଥା କ'ଣ ଥିବ? ସେମାନେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ, ସେଇଠି ତାଙ୍କର କର୍ତ୍ତବ୍ୟ କରିଥାନ୍ତେ, ସ୍ୱାମୀଙ୍କର କର୍ତ୍ତବ୍ୟକୁ ସେ ପୂରଣ କରିଥାନ୍ତେ, ତାଙ୍କ ପିତାମାତାଙ୍କ ପାଖରେ ରହି ବୃଦ୍ଧ ପିତାମାତାଙ୍କର ସେବା କରି ଏଭଳି ଗୋଟେ ଭୟଙ୍କର ପରିସ୍ଥିତିରେ ତାଙ୍କୁ ସାନ୍ତ୍ୱନା ଦେଇ ତାଙ୍କର ତତ୍ତ୍ୱାବଧାନରେ ଭାଇ ଶୁଣ, ସେଠୁ ଦଶରଥଙ୍କର ମୃତ୍ୟୁ ହେଇନି, ଦଶରଥଙ୍କର ଏଇ ଯୋଉ ପରିସ୍ଥିତିରେ ଗଲେ, ସେ ରାମ ବନବାସ ଗଲେ, ସେ ସମୟରେ କ'ଣ ସୀତାଙ୍କର ଗୋଟେ ବହୁ ହିସାବରେ ତାଙ୍କ ସ୍ୱାମୀଙ୍କର ସ୍ୱାମୀ ସ୍ତ୍ରୀଙ୍କର ମିଶ୍ରଣ ହଉଛି ଯଜ୍ଞ। ଇଏ ଯଜ୍ଞ ଶବ୍ଦ ଯଦି ଉମେଚନ କରାଯାଏ, ତେବେ ଗୋଟେ ପତ୍ନୀ ତା ପତିକୁ 14 ବର୍ଷ ଧରି, ଗୋଟିଏ ନାରୀ ସ୍ତ୍ରୀ ହେଇଥାଏ, ଭଉଣୀ ହେଇଥାଏ, ମା ହେଇଥାଏ, ବଧୁ ହେଇଥାଏ, ତେଣୁ ସୀତା କାହିଁ ତାଙ୍କ ବଧୁର କର୍ତ୍ତବ୍ୟ ଭୁଲି ଯାଇକି ତାଙ୍କୁ ଏମିତି ଗୋଟେ ଶୋକକୂଳ ପରିସ୍ଥିତିରେ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେଇ ପାରିଲେନି? ତାହେଲେ ସେ ତ ପୂର୍ଣ୍ଣ ରୂପରେ ତାଙ୍କର କର୍ମକୁ ନିଭେଇ ପାରିଲେନି। ମାନସେ ପ୍ରଶ୍ନ ହଉଛି, ହରଣ ପ୍ରସଙ୍ଗରେ କଥାଟି ଆସିଛି, ଶାସିନୀ ବାବୁ ଗୋଟେ ବଢିଆ କଥା କହିଲେ, ତା ତଳ ଚୌପାଟାକୁ ସେ ମୋ ପାଇଁ ଛାଡ଼ିଦେଲେ। କାରଣ ତା ତଳ ଚୌପାରେ ଲେଖା ହେଇଛି, କୀଟାଣୁ ପ୍ରାଣ କି କେବଳ ପ୍ରାଣ, କହିଲେ ଶରୀର ସହିତ ପ୍ରାଣଟା ଗଲେ ସୁନ୍ଦର ଦେଖାଯିବ ନା, ପ୍ରାଣ ଅଲଗା ଶରୀର ଅଲଗା ହେଲେ ସୁନ୍ଦର ଦେଖାଯିବ। ତେଣୁ ସିଏ କହୁଛନ୍ତି, ହେ ପରମାତ୍ମା, ତମେ ଯଦି ପ୍ରାଣ, ମୁଁ ହେଉଛି ତମର ଶରୀର କାୟା। ସେଇ ଯେଉଁ କାୟା କଥା କହିଲେ, ସେ ଦୁଇ ଜଣ ଯାକ କହୁଛନ୍ତି ଏକ ବୋଲି ମୁଁ ଆଲୋଚନା କରିଛି ଆଗରୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ଯେତେବେଳେ ସେ ଲୀଳା କରିବା କଥା କହିଲେ ଆଚାର୍ଯ୍ୟ ମହୋଦୟ, ସିଏ କ'ଣ କହିଲେ, ତୁରନ୍ତ ସେଇ ସେଇ ରୂପ ସୁଶୀଳ ସୁବନୀତା ଛାୟା ପ୍ରକଟ କରିଦେଲେ। ଇଏ ଯେଉଁ ଛାୟା ପ୍ରକଟ କଲେ, ଇଏ ହେଉଛି ଭଗବାନଙ୍କର ପ୍ରେରିତ ବିଦ୍ୟା ମାୟା ବୋଲି ଆମେ ଆଲୋଚନା କରିସାରିଛୁ। ଏବଂ ଏଇ ଛାୟାକୁ ଯିଏ ହରଣ କରିବା ପାଇଁ ଆସିଲେ, ଯିଏ ରାବଣ ଆସିଲେ, ସିଏ ବି ଥିଲେ ଛାୟା। ସେଇଟା କାହିଁ ବୁଝୁନାହାନ୍ତି? ସିଏ ବି ମାୟା ରୂପରେ ଆସିଥିଲେ ନେଇକି ଗଲେ। ଏବଂ ଯିଏ ସୀତାଙ୍କୁ ଭ୍ରମରେ ପକେଇଲେ ବୋଲି ଭାବିଲେ, କାହାକୁ, ଛାୟାକୁ ଭ୍ରମରେ ପକେଇଲେ, ପ୍ରକୃତ ସୀତା ତ ଅଗ୍ନିରେ ରହିଲେ, ଛାୟାକୁ ଯିଏ ଭ୍ରମରେ ପକେଇଲେ, ଯିଏ ମାରିଛ, ସିଏ ବି ହେଉଛନ୍ତି ମାୟା। ତେଣୁ ଏ ସମସ୍ତ ପ୍ରକାର ମାୟା ଭିତରେ ଶ୍ରେଷ୍ଠ ହେଉଛନ୍ତି ବିଦ୍ୟା ମାୟା, ଯିଏକି ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇକି ଲୀଳା କରୁଛନ୍ତି। ତେଣୁ ସୀତା ହରଣ ପାଇଁ ଭଗବାନ ହେଉଛନ୍ତି ଦାୟୀ। ଆପଣଙ୍କ କଥାକୁ ମୁଁ ସ୍ୱୀକାର କରୁଛି ଯେ ଇଏ ମାରିଚ ମାୟା, ରାବଣ ମାୟା, ସୀତା ମଧ୍ୟ ମାୟା। ତେଣୁ ଇଏ ସବୁ ମାୟାର ସୂତ୍ରଧାରୀ ହେଉଛନ୍ତି ସୀତା, ସୀତା ଅଗ୍ନି ଭିତରେ ରହିଲେ ଏସବୁ ମାୟା ସୃଷ୍ଟି କରାଗଲା, ତେଣୁ ସୀତା ହିଁ ଏଥିପାଇଁ। ଏଠି ମଧ୍ୟ ତର୍କ ଆସୁଛି ଯେ ଭଗବାନ ମଧ୍ୟ ପ୍ରେରିତ ହେଇକି ହେଇଛନ୍ତି ବୋଲି ମୂଳରୁ କୁହାଯାଉଛି, ତେଣୁ ଏଇଟା ଭଗବାନ ମଧ୍ୟ ସୂତ୍ରଧର ଶବ୍ଦ ଗୋଟେ କହିଛନ୍ତି ପ୍ରଜ୍ଞା ଦିଦି। ପ୍ରଥମରେ ମୁଁ କହିଦିଏ, ସୂତ୍ରଧର ଶବ୍ଦ ଏମାନଙ୍କ ପାଖରେ ବ୍ୟବହାର ହେଇନି ମାୟାଙ୍କ ପାଖରେ, କାହିଁକି ନା ମାୟାଙ୍କ ପାଖରେ ଗୋଟେ ଶବ୍ଦ ବ୍ୟବହାର ହେଇଛି, ମାୟା ପତି ଭଗବାନ, ମାୟାର ପତି ହେଉଛନ୍ତି ଭଗବାନ। ଏବଂ ସୂତ୍ରଧର ଶବ୍ଦ କେଉଁଠି ବ୍ୟବହାର ହେଇଛି ନା, ରାମ ସୂତ୍ରଧର ଅନ୍ତରେ ଜାମି, ପରମାତ୍ମା ହେଉଛନ୍ତି ସୂତ୍ରଧର।
ଯିଏ ସୂତ୍ରଧର ସିଏ ହେଉଛି ଦୋଷୀ, ଯିଏ ହେଉଛନ୍ତି ନାଚେ ଯିଏ କଣ୍ଢେଇ ନାଚେ କଣ୍ଢେଇ ଦୋଷୀ ନୁହେଁ, ସୂତ୍ରଧର ହେଉଛି ଦୋଷୀ। ଆଚ୍ଛା ଠିକ୍ ଅଛି, ଭାଇଙ୍କ କଥାରେ ଆମେ ଏକମତ, କିନ୍ତୁ କଥା ହେଉଛି ଯଦି ଜଣଙ୍କ ପ୍ରେରିତ ଶୁଣନ୍ତୁ ମୋ କଥା, ମାନେ ତାଙ୍କ ଯୁକ୍ତିରେ, କିନ୍ତୁ ମୁଁ କାହିଁ ଗ୍ରହଣ କରିପାରୁନି ନା ମୁଁ ଗ୍ରହଣ କରିପାରୁନି ଏଇଥିପାଇଁ ଯେ ଆମେ ଯଦି କହିବା ଇଏ ସବୁ ମାୟାରେ ଚାଲିଛି ଯେ ରାବଣ ମାୟା ଆଉ ମାରିଚ ମାୟା, ସତ କଥା ଏସବୁ ଯଦି ମାୟା ହେଲା ତାହେଲେ ଲକ୍ଷ୍ମଣଙ୍କର କି ଆବଶ୍ୟକ ଥିଲା ଏଇଠି ଗୋଟେ ଗାର ଟାଣିବା ସହିତ ଏମିତି ପଳେଇଥାନ୍ତେ, ୟାଙ୍କର କ'ଣ ଦରକାର ଥିଲା ମା ସୀତାଙ୍କର ଲକ୍ଷ୍ମଣଙ୍କୁ ମରମ ବଚନ ଡୋଲା କାହିଁକି ନା ଶୁଣନ୍ତୁ କାହିଁକି ମରମ ବଚନ କହିଲେ, ଏଇଟା କିଛି ଆବଶ୍ୟକ ନଥିଲା, କାହିଁକି ଜଟାୟୁ ଆସିବା ଦରକାର ଥିଲା ତାଙ୍କ ଡେଣା କାହିଁ କଟା ହେଲା, ଏଇଟା ତ ସବୁ କିଛି ହେଇନଥାନ୍ତା, ସବୁ ତ ମାୟା। ଲୋକ ଜାଣିବା ପାଇଁ ଇଏ ସବୁ ତତ୍ତ୍ଵ ଭିତରର କଥା ସାଧାରଣ ଲୋକ ବୁଝିବେନି, ସୀତାଙ୍କ ମତରେ ବିଚାର କରିବାକୁ ହେଲେ ସେଦିନ ସୀତା ହରଣ ପାଇଁ ସୀତା ଦାୟୀ ନଥିଲେ, କାହିଁକି ତାର ପ୍ରମାଣ ହେଉଛି ଯେତେବେଳେ ମାୟା ମୃଗ ଯାହା ଧାରଣ ହେଇଥିଲା, ମାରିଚ ଯେଉଁ ମାୟା ମୃଗ ଧାରଣ କରିଥିଲା ସେଦିନ ମା ସୀତା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ପଠେଇଥିଲେ, ଯାହା ଆପଣ ମୋର ପ୍ରଜ୍ଞା ଭଉଣୀ ସାନ ଭଉଣୀ କହିଲେ ଯେ କି ସର୍ତ୍ତ ହେଇଥିଲା, କୌଶଲ୍ୟା ମା କହିଥିଲେ କିଛି ମାଗିବୁନୁ ଡିମାଣ୍ଡ କରିବୁନୁ, ଏହା ବି ସତ୍ୟ, ନାରୀ ବି ଡିମାଣ୍ଡ ଯେଉଁ କରିବ ସ୍ୱାମୀକୁ ସେଦିନ, ସ୍ତ୍ରୀ ଯଦି ଡିମାଣ୍ଡ କରିବ ଯେଉଁ ସ୍ୱାମୀକୁ ସେଦିନ ସ୍ୱାମୀର ଅଧୋପତନ ସେଇଠୁ ଆରମ୍ଭ ହେଇଯାଏ, ସେ ସେୟା କଥା କହିନଥିଲେ। ମୋ କଥା କହ ତାତ୍ପର୍ଯ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ, ସେ କହିଥିଲେ ସତ୍ୟବଳରେ ଜାଣିଥିଲେ ଇଏ ମାରିଚ ହେଉଛି ମାୟା ବି ରାକ୍ଷସ, ତୁମେ ସତ୍ୟସନ୍ଧ, ତୁମ ନାମ ହେଉଛି ସତ୍ୟସନ୍ଧ, ତୁମେ ସତ୍ୟ କରିଛ। ଅଗସ୍ତି ମୁନିଙ୍କର କଥାରେ ଅସ୍ଥିରା ପାହାଡ଼କୁ ଦେଖିସାରିଲା ପରେ ସମସ୍ତ ରାକ୍ଷସ କୂଳକୁ ନାଶ କରିବ, ସେଦିନ ସେଇ ଜନକ ନନ୍ଦିନୀ ସୀତା ସେଦିନ ସେଇ ବାରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନିଜେ ପଠେଇଛନ୍ତି। ବହୁତ ବଢ଼ିଆ କଥା କହିଛନ୍ତି ଯେ ସୀତା ମା ଜାଣିଲେ ଯେ ତୁମେ ସମସ୍ତ ରାକ୍ଷସ କୂଳକୁ ହିଁ ନାଶ କରିବ, ତେଣୁ ସୀତା ହରଣ ନ ହେଇଥିଲେ ରାକ୍ଷସ କୂଳ ନାଶ ହେଇନଥାନ୍ତେ, ତେଣୁ ସୀତା ହରଣ ପାଇଁ ସୀତା ହିଁ ଶୁଣନ୍ତୁ ରଘୁବଂଶ ନିୟମ ହେଇଛି ରଘୁକୁଲରେ ସଦା ଚାଲି ଆଇ ପ୍ରାଣ ଯାଇ ପର ବଚନ ନା ଯାଇ, ସେଇ ବଚନ ବଚନ ଜୀବନ ବେଲି କିନେ କଥା ହେଇଛି, ଯେତେ ରଘୁକୁଳର ଉପଯୁକ୍ତ ବହୁ ହେବରେ ସତ୍ୟକୁ ସେ କାହିଁକି ଉଲ୍ଲଙ୍ଘନ କଲେ, ସୀତା ହରଣ ପାଇଁ। ଠିକ ଅଛି ଭାଇ, ସୀତା ହରଣ ପାଇଁ ସୀତା ଦାୟୀ ନୁହନ୍ତି, ଯାହା ତ ସାର୍ ପ୍ରମାଣ କରିସାରିଲେ ମୂଳରୁ ସେ ସୀତା ହେଉଛନ୍ତି ଛାୟା ରୂପୀ ସୀତା। ଆହୁରି କଥା, ଲୌକିକ ମତରେ ସଂସାର ଯାହା ଜାଣିଛି ସୀତାଙ୍କ ବିଷୟରେ, ସରଳ ଭାଷାରେ ବିଚାର କରିବାକୁ ଗଲେ ସେଦିନ ରାବଣ ଯେଉଁ ଆସିଲା ଆତିଥ୍ୟା ନେଇକିନି ସନ୍ୟାସ ରୂପ ଧରି, ସେଦିନ ଗୋଟେ ନାରୀର ପ୍ରଥମ କର୍ତ୍ତବ୍ୟ ଆଉ ରଘୁକୁଳ ବଂଶର କର୍ତ୍ତବ୍ୟ, କୁଳବଧୂର କର୍ତ୍ତବ୍ୟ ଆଉ ଗୋଟେ ପତ୍ନୀର ମନୋରମାଙ୍ଗ ଦେହୀ ମନୋବୃତ୍ତାନୁସାରିଣୀ, ସେ ପତ୍ନୀର କର୍ତ୍ତବ୍ୟ ସେ କହିଛି, ଅତିଥିକି ସେ କେମିତି ଫେରାଇ ପାରିଥାନ୍ତେ, ଅତିଥିକି ଯେଉଁ ଲକ୍ଷ୍ମଣ ଗାର କଥା ଯେଉଁ ଆପଣ ଟାଣିଗଲେ ସେ ଲକ୍ଷ୍ମଣଙ୍କର ଇଏ ହେଲା, ସେ ଲକ୍ଷ୍ମଣ ତିନି ଗାରରେ ସାତ୍ତ୍ୱିକ ଶକ୍ତି, ରାଜସିକ ଶକ୍ତି, ତାମସିକ ଶକ୍ତି ସେ ଗାର ଭିତରେ ପୂର୍ଣ୍ଣତା ଭାବରେ ରଖିଥିଲା, ତଥାପି ବି ସେ ଗାରକୁ ତେଜିକି ଯାଇଛନ୍ତି। ଗାରକୁ ତେଜିକି ଯିବାର କାରଣ ହେଉଛି ସେ କୁଳବଂଶର ରକ୍ଷା କରିଛନ୍ତି, କୁଳବଂଶକୁ ତଳେ ପକାଇ ନାହାନ୍ତି। ଶ୍ରୀନିବାସ ବାବୁ, ଲକ୍ଷ୍ମଣଙ୍କ ଦ୍ୱାରା ଗାର କଟା ହେଇଛି, ଜଣେ ଗାର ଡେଇଁକି ଯିବ ମାନେ ଜଣେ କବାଟ ଦେଇଦେଇଛି, କବାଟ ଭିତରେ ଜଣେ ସ୍ତ୍ରୀ ଲୋକ ଅଛି ବା ଅଛି, ଜଣେ ବାହାର ଲୋକ ଆସିଛି, ବାହାର ଲୋକଟା ଭିତରକୁ କେମିତି ଯିବ? ଯଦି ସେ ନିଜର ପରିଚିତ ଲୋକ ହେଇଥିବ ବା ଚଳପ୍ରଚଳ ଲୋକ ହେଇଥିବ ତାହେଲେ ଯିବ, ମୁଁ ସାମାଜିକ ଦୃଷ୍ଟିକୋଣରୁ କହୁଛି, ନହେଲେ କେମିତି ଯିବ ନା ଭିତର ଲୋକଟା ବାହାରକୁ ଆସିବ। ତେଣୁ ମା ସୀତା ସେ ଗାରଟାକୁ, ଅର୍ଥାତ ଏଇଟା ଗୋଟେ କବାଟ, ସେ କବାଟଟାକୁ ଖୋଲିକି ଡେଇଁକି ବାହାରକୁ ଆସିଲେ, ସେ ଆସିବାରୁ ସିନା ରାବଣ ନେଇକି ଗଲା। ଆଚ୍ଛା, ଯେଉଁ ଜ୍ୟୋତିବେଶଟା କାହିଁକି ହେଇଥିଲେ ସେ ବୋଲି ଆପଣ ଯେଉଁ କଥାଟା ଉଠେଇଲେ, ଜ୍ୟୋତିବେଶ ସେ ଏଇଥିପାଇଁ ହେଇଥିଲେ, ରାବଣ ଜ୍ୟୋତିବେଶ ଏଇଥିପାଇଁ ହେଇଥିଲେ ଯେ ଯେହେତୁ ଜନକ ନନ୍ଦିନୀ ହେଉଛନ୍ତି ଜଣେ ଜନକ ରାଜଋଷିଙ୍କ କନ୍ୟା, ଜଣେ ଋଷିଙ୍କର କନ୍ୟା, ତେଣୁ ଋଷିବେଶଟା ହେଇକି ଯିବା, ବାପା ଜ୍ଞାନରେ ସେ ମୋତେ ଗ୍ରହଣ କରିବେ, ଏହା ହେଇପାରେ। ଆପଣଙ୍କର ତୃତୀୟ କଥା ହେଲା ଯେ ମାରିଚ କଥା ଯେଉଁ ହେଲା, ଆମେ ଗୋଟେ ଜାଣିବା ଦରକାର ସାଧାରଣ ଯେ ରାବଣ ଲଙ୍କାପୁରରେ ଅନେକ ଅସୁର ଥିଲେ, ସେ ମାରିଚକୁ କାହିଁକି ନିର୍ବାଚନ କଲା? ନା ମାରିଚ ହେଉଛି କ'ଣ ନା ବିକ୍ଷିପ୍ତ ମନ, ମାରିଚ ମନ ଏବଂ ମନୁଷ୍ୟାଣାମ କାରଣ ବନ୍ଧମୋକ୍ଷ, ମନଟା ସଦାବେଳେ ଚଞ୍ଚଳ, ମନଟା ସଦାବେଳେ ବିକ୍ଷିପ୍ତ, ମନ ସଦାବେଳେ ସ୍ଥିର ନୁହେଁ, ତେଣୁ ଦ୍ୟାଟ୍ ଇଜ୍ ମାରିଚ। ଆଉ ସେ ମାରିଚ ଯେତେବେଳେ ଆସିଲା ସେ ହାତ ଯୋଡ଼ିଦେଲା, କହିଲା ମାତା ସୁଲକ୍ଷଣୀ ତୁ ଭକ୍ତି ଦାୟିନୀ, ଖୋଲିଦେ ଭକ୍ତି ଦୁଆର, କରୁଣା କଟାକ୍ଷ ପଡ଼ିଲେ ମା ତୋର ଅଧମ ହେବ ଉଦ୍ଧାର। ଅର୍ଥାତ ହେମା ଭକ୍ତି, ଯାହା ଭାଇନା କହୁଥିଲେ ଆମର ମାନସ ଭାଇନା, ଭକ୍ତିର ପ୍ରତୀକ ସିଏ, ହେମା ଭକ୍ତି ତୋ ଭକ୍ତିର କରୁଣାଟା ମୋ ପାଇଁ ଟିକେ ଖୋଲେ, ମୁଁ ମନ ମନଟା ଯଦି ଭକ୍ତି ଆଡ଼କୁ ଯିବ ତାହେଲେ ମୁଁ ମୁକ୍ତି ପାଇବି। ତେଣୁ ସୀତା ଯେହେତୁ ଭକ୍ତି ମନଟାକୁ ଧରିଲେ, ତେଣୁ ସୀତା ଦାୟୀ ହେବେନି, ଆଉ କିଏ ଦାୟୀ ହେବ?
ପ୍ରଥମ କଥା ହେଉଛି ବଡ଼ ଚତୁର ଭାବରେ ଶବ୍ଦ ପ୍ରୟୋଗ ହେଇଛି। ମୃଗକୁ ଦେଖେଇଦେଲେ ଭଗବତୀ ସୀତା କ'ଣ କହିଲେ ନା ସତ୍ୟ ସନ୍ଦ ପ୍ରଭୁ ବଧି କରି ଏହି ଆନୁ ଚର୍ମ କହେତି ବୈଦେହି। ରଘୁକୁଳ ବଂଶର ନିୟମ କହିଦେଲେ ସୀତା ବି କହୁଛନ୍ତି ସତ୍ୟ ସନ୍ଦ ଆପଣ ଆପଣ ଏଇଆ କରନ୍ତୁ ମୁଁ ବୈଦେହି କହୁଛି। ସେଠି ସୀତା ଲେଖାଇନି ବୈଦେହି କହୁଛି ଚର୍ମଟା ନେଇ ଆସନ୍ତୁ। ଏହାର ଏକ ଆଧ୍ୟାତ୍ମିକ ପକ୍ଷ ଅଛି ଆତ୍ମା ଯିଏ ଅଛନ୍ତି ଅବିନାଶୀ ଈଶ୍ୱର ଅଂଶ ଜୀବ ଅବିନାଶୀ ତା ଉପରେ ଯେଉଁ ଶରୀର ଅଛି ସିଏ ହେଉଛି ତା'ର ଚର୍ମ। ତାହାକୁ ଉଦ୍ଧାର କରିଦେଲେ ସେ ଆତ୍ମା କ'ଣ ହବ ସେ ଉଦ୍ଧାର ହେଇଯିବ ଉଦ୍ଧାର ପାଲଟି। ତେଣୁ ଭଗବତୀ ସୀତା ଯିଏ ଛାୟା ରୂପରେ ଅଛନ୍ତି ଭଗବାନ ଦ୍ୱାରା ପ୍ରେରିତ ହୋଇଛନ୍ତି ସିଏ ଭଗବାନଙ୍କୁ କହୁଛନ୍ତି ପ୍ରଭୁ ଆପଣ ତାକୁ ଉଦ୍ଧାର କରନ୍ତୁ କାହିଁକି ନା ଭଗବାନ ଦ୍ୱାରା ପ୍ରେରିତ ହୋଇଛି। ଭଗବାନ କହିଛନ୍ତି ତମ ଦ୍ୱାରା ହିଁ ମୁଁ ନିଶାଚରମାନଙ୍କୁ ନାଶ କରିବି। କିନ୍ତୁ ରାବଣ କ'ଣ କହିଥିଲେ କି ଇଏ ତ ସୀତାଙ୍କ କଥା ରାବଣ କହିଥିଲେ ମାରିଚଙ୍କୁ ଯେବିଧି ହରି ଆନ୍ ନହୁ ନୃପ ନାରୀ। ରାବଣଙ୍କୁ ମାଲୁମ ନାହିଁ ଯେ ସୀତା ହେଉଛନ୍ତି ଛାୟା ବୋଲି ଲକ୍ଷ୍ମଣଙ୍କୁ ମାଲୁମ ନାହିଁ କି ରାବଣଙ୍କୁ ମାଲୁମ ନାହିଁ କି ମାରିଚଙ୍କୁ ବି ମାଲୁମ ନାହିଁ। ତ ତାଙ୍କୁ ମାଲୁମ ଅଛି ଇଏ ରାଜଘରର ଗୋଟାଏ ବୋହୂ କିଏ ଆଇଛି ତାକୁ ମୁଁ ଚୋରି କରି ଆଣିବି ତମେ ମୃଗ ହେଇଯାଅ। ଇଏ ରାବଣଙ୍କ ବିଚାର ଇଏ ରାମଙ୍କ ବିଚାର ଇଏ ଲକ୍ଷ୍ମଣଙ୍କ ବିଚାର ଇଏ ସୀତାଙ୍କ ବିଚାର ଇଏ ମାରିଚର ବିଚାର ଗୋଟେ ବଢ଼ିଆ ବିଚାର ଲଙ୍କାକାଣ୍ଡର ଶେଷରେ ଅଛି। କେଉଁଠି ଅଛି ନା ଯେତେବେଳେ ଲଙ୍କାକାଣ୍ଡ ଶେଷରେ ଭଗବତୀ ସୀତାଙ୍କର ଅଗ୍ନି ପରୀକ୍ଷା ହେବାର କଥା କୁହାଯାଉଛି ସେତେବେଳେ ଏଇ ଲକ୍ଷ୍ମଣ ଯିଏ ଗାର କାଟିଥିଲେ କହୁଛନ୍ତି ଗାର କାଟିଥିଲେ ଏଇ ଲକ୍ଷ୍ମଣ ସେତେବେଳେ ବୁଝିପାରିଲେ ହରିଙ୍କ ପ୍ରେରଣାରେ କ'ଣ ଲୀଳା ହେଇଥିଲା ଲକ୍ଷ୍ମଣ ହଉ ଧର୍ମ କେ ନେଗି ପାପ ପ୍ରଗଟ କର ତୁମ ବେଗି। ଲକ୍ଷ୍ମଣ ଅଗ୍ନି ସଂଯୋଗ କଲେ ଛାୟା ସୀତା ପ୍ରବେଶ କଲେ ପରିଷ୍କାର ପ୍ରମାଣ ହେଲା। ବାଲ୍ମୀକି ବି ଲେଖିଲେ ବାଲ୍ମୀକି ବି ଲେଖିଲେ ବ୍ୟାସ ବି ଲେଖିଲେ ତୁଳସୀ ଲେଖିଲେ ଛାୟା ସୀତା ରହିଗଲେ। ଯୋଉ ସୀତା ଆସିଥିଲେ ମୂଳ ସୀତା ମୈଥିଳି ସେଠି ମୈଥିଳି ଶବ୍ଦ ଲେଖା ହେଇଛି ସୀତା ଲେଖା ହେଇନି ସେଇ ମୈଥିଳଙ୍କୁ ଧରିକି ଅଗ୍ନି ଦେବତା ବାହାରିଲେ ସତେ ଜଣାପଡ଼ୁଥିଲା କ୍ଷୀରସାଗରରେ ଲକ୍ଷ୍ମୀ ବିଷ୍ଣୁଙ୍କୁ କନ୍ୟାଦାନ କରୁଛନ୍ତି। ଠିକ କଥା ଆପଣ କହିଛନ୍ତି ଯେ ମାୟା ସୀତା ହରଣ ହେଲେ ବି ଆମେ ସମାଜକୁ ଦେଖିବାକୁ ଯେଉଁ ସୀତାଙ୍କୁ ହରଣ ହେଲା ସେ ସୀତା ହରଣ ପାଇଁ ସୀତା ଦାୟୀ କାହିଁକି ନା ଯେତେବେଳେ ବୈକୁଣ୍ଠପୁରରେ ସୀତା ହିଁ କହିଥିଲେ ଯେତେବେଳେ ରାବଣଙ୍କୁ ଉଦ୍ଧାର କରିବା ପାଇଁ ଜୟ ବିଜୟଙ୍କୁ ଉଦ୍ଧାର କରିବା ପାଇଁ ସେହି ସମୟରେ ରାମ ହିଁ କହିଥିଲେ ଯେ ତମେ ଯେହେତୁ ନ ବୁଝିକିରି ତମେ ଜୟ ବିଜୟଙ୍କୁ ଅଭିଶାପ ଦେଲ ରାକ୍ଷସ ହେଇକିରି ତେଣୁ ତମରି ମାଧ୍ୟମରେ ହିଁ ସେମାନେ ଆସିବେ। କେମିତି ଆସିବେ ନା ମୁଁ ରଘୁବଂଶର ପରମ୍ପରା ବିନା ଦୋଷରେ କାହାକୁ ମୁଁ ହତ୍ୟା କରିବି ନାହିଁ ତେଣୁ ତୁମେ ସୀତା ରୂପରେ ଜନ୍ମ ହବ ସିଏ ତୁମର ଛାୟା ମୂର୍ତ୍ତିକୁ ହରଣ କଲେ ମୁଁ ସେଇ ଉଦ୍ଦେଶ୍ୟରେ ଜଗତ ଜାଣିବ ଯେ ରାମଙ୍କର ସ୍ତ୍ରୀ ସୀତାକୁ ରାବଣ ଚୋରି କରିଥିଲା ବୋଲି ରାମ ରାବଣଙ୍କୁ ମାରିଲେ ତାପରେ ମୁକ୍ତି ହବ। ତେଣୁ ପ୍ରଥମେ ହିଁ ତ ସୀତା ହିଁ ଦାୟୀ ଯାହା ଆମେ କ୍ଷୀର ଖୋଳିବା ମୂଳ କ୍ଷୀର ସୀତା ହରଣ ପାଇଁ ସୀତା ଦାୟୀ ନୁହନ୍ତି। ଏଇ ଯୋଉ କଥା ବିଚାର ହେଲା ବିଚାର ଆମେ ଚାଲିଛି ସେଥିରୁ ପୂର୍ଣ୍ଣତା ଭାବରେ ଜଣାପଡ଼ୁଛି ସୀତା ହରଣ ପାଇଁ ସୀତା ଦାୟୀ ନୁହନ୍ତି। ତାର କାରଣ ହେଉଛି ସୀତା କୁଳବଂଶ ରକ୍ଷା କରିବା ପାଇଁ ପ୍ରଭୁଙ୍କ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ସହିତ ଲୀଳା କରୁଛନ୍ତି। ସେ ଲୀଳାମୟ ପୁରୁଷ ହେଲେ ତାଙ୍କ ରକ୍ଷା କବଚ ସାଜି ସୀତା ଅଛନ୍ତି। ତେଣୁ ଏଥିରେ ଭଗବାନ ଦାୟୀ ହୁଅନ୍ତି ଯିଏ ପଠେଇଛନ୍ତି ପ୍ରେରିତ କରିଛନ୍ତି ସିଏ ଦାୟୀ ସୀତା କେବେ ଦାୟୀ ନୁହନ୍ତି। ଶୁଣନ୍ତୁ ଆଚାର୍ଯ୍ୟ ଭାଇ ଆମେ ଯଦି ସବୁ ବିଚାର କରିବା ତ ଏମିତି ତାହେଲେ ପ୍ରତି କ୍ଷେତ୍ରରେ ପ୍ରତି କାର୍ଯ୍ୟରେ ତ ଭଗବାନ ଏସବୁ ଦାୟୀ କରି କରାଉଥାଇ ମୁଁ ହିଁ ମୁଁ ବି ନୁହଁ ଅନ୍ୟ କେହି ନାହିଁ ଏଇଟା ତ ନିଶ୍ଚିନ୍ତ କଥା ଏଟା ସମସ୍ତେ ସ୍ୱୀକାର କାରକ କିଏ ଯାହାକୁ ତ ଧରିକି ଫେରେ ଗୋଟେ କାମ ହବ ନା କିଛି ନିଶ୍ଚୟ ତା ଭିତରେ ଜଣକୁ ସେ ମାଧ୍ୟମ କରାଯିବ। ତେଣୁ ମାଧ୍ୟମ କରିବା ଭିତରେ ଯେଉଁ ଭୂମିକାରେ ବର୍ତ୍ତମାନ ସୀତାମା ଅଛନ୍ତି ସେଇ ଯଦି ସେଇ ଭୂମିକାକୁ ଯଦି ବିଚାର ନେବା ସୀତା ଦାୟୀ କାହିଁକି ନା ଗୋଟେ ଓଡ଼ିଆ କବି ଜଣେ ଲେଖିଛନ୍ତି ଆଜ୍ଞା ଜଟାୟୁ ପ୍ରସଙ୍ଗରେ ଯେ ଏଇଟା ଅବଶ୍ୟ ଏଇଠି ମାନେ କୌଣସି ଶାସ୍ତ୍ରୀୟ ପ୍ରମାଣ ନହେଲେ ବି ଆମେ ତ ଗୋଟେ ଆଲୋଚନାକୁ ନିଅନ୍ତୁ କ'ଣ ନା ଉପରକୁ ଚାହିଁଦେଲା ରଥ ଉପରେ ବସିରଥ ପରେ ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ ଗୋଟିଏ ମା ସାଥିରେ ପୁଅ ଯିବ ସ୍ୱାମୀ ସାଥିରେ ସ୍ତ୍ରୀ ଯିବ ସୀତା ତାଙ୍କୁ ନେଇକି ଯିବ ତ ରାବଣ ଯାଉଛି କାହା ସାଥିରେ ନା ସୀତା ଦେବୀଙ୍କ ସାଥିରେ ଅର୍ଥାତ ସୀତା ଦେବୀ ମା ରାବଣ ପୁଅ ମା ସାଥିରେ ପୁଅ ଯାଉଛି ସୀତା ଦେବୀ ରାବଣକୁ ନେଇକି ଯାଉଛନ୍ତି ରାବଣ ନେଇକି ଯାଉନି ତାହେଲେ ଡାକି ସୀତା ହିଁ ଦାୟୀ ମାନସ ରାବଣଙ୍କ ସଂକଳ୍ପଟା କ'ଣ ଥିଲା ସେଇଟା କହୁନାହାନ୍ତି କି ନେଲା ସେ ଅଲଗା କଥା। ରାବଣଙ୍କ ସଂକଳ୍ପ ଥିଲା ଯେ ମୁଁ ସୀତାଙ୍କୁ ଆଣିବି ଯୁଦ୍ଧ କରିବି ମୁଁ ଜିଣିଲେ ସୀତାଙ୍କୁ ଫେରେଇବି ଇଏ ଥିଲା ରାବଣଙ୍କ ସଂକଳ୍ପ ଯେତେବେଳେ ମନ୍ଦୋଦରୀ ସୁପନେଖା ବିଳାପ ଜିତେ ରଣ ରାମ ପୁନି ଦେହୁଁ
ମୁଁ ଜିତିଲେ ରାମଙ୍କୁ ସୀତା ଫେରେଇବି, ନହେଲେ ମୁଁ ସୀତା ଚୋରି କରିବି। ଜଣେ ସଂକଳ୍ପ କରିକି ଆସିକି ସୀତାଙ୍କୁ ଚୋରି କରିନେଲେ, ତାଙ୍କୁ ଆପଣ ଦୋଷୀ ସାବ୍ୟସ୍ତ କରିପାରିଲେନି, ଇଏ ନିର୍ଯାତିତ ହେଲେ, ଯାହା କହନ୍ତି ଯିଏ ଭିକ୍ଟିମ୍, ତାକୁ କେମିତି ଆପଣ ଦୋଷୀ କରିଦେଲେ? ଯଦି ଆପଣ କହୁଛନ୍ତି ରାବଣ ଯିଏ ଚୋରି କଲା ସିଏ କାହିଁ ଦୋଷୀ ହେଲାନି, କିନ୍ତୁ ଯିଏ ନିର୍ଯାତିତା ହେଲେ ସିଏ ହେଉଛନ୍ତି ଦୋଷୀ। ଆଜ୍ଞା, ଏ ପ୍ରସଙ୍ଗରେ ମୁଁ କହିବି, ଯେତେବେଳେ ରାବଣ ଯତିବେଶରେ ଆସିଲେ ସେତେବେଳେ କୁଳବଧୁ ଭାବରେ, କାରଣ ଯେତେବେଳେ କେହି ନାହାନ୍ତି, ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କର ଦେବରଙ୍କୁ ମଧ୍ୟ କଟୁକ୍ତି ବଚନ କହିକି ସେ ସେଇ ଜାଗାରୁ ବାହାର କରିଦେଲେ। ଏବଂ ଗୋଟେ ବଚନ, ଗୋଟେ ନାରୀ ସୁରକ୍ଷିତ ରୁହେ, ନାରୀକୁ ରତ୍ନ ବୋଲି କୁହାଯାଏ, ସିଏ ସବୁବେଳେ ଏରୁଣ୍ଡି ଭିତରେ ହିଁ ସୁରକ୍ଷିତ ରୁହେ। ତତ୍କାଳୀନ ସାମାଜିକ ଅବସ୍ଥା ସେଇଆ ହିଁ ଥିଲା ଯେ ଜଙ୍ଗଲ ଭିତରେ ରାକ୍ଷସମାନେ, ମାୟାବୀ ରାକ୍ଷସମାନେ ଅଛନ୍ତି, କାରଣ ସୁମିତ୍ରା କହିଥିଲେ ଲକ୍ଷ୍ମଣଙ୍କୁ, ସେଇଥିପାଇଁ ହିଁ ପଠେଇଥିଲେ, ବୋଇଲେ ସୁମିତ୍ରା ପୁତ୍ରେ ସେବି ଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରରେ ସର୍ବସର୍ବରି ହରିବୁ ହୋଇ ଧନୁସର ପାଣି, ବଧୁ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଗେ। ସେ ସମୟରେ ସୀତା ମଧ୍ୟ ଉପସ୍ଥିତ ଥିଲେ, କହିଛନ୍ତି ସୁମିତ୍ରା ଯେ ଜଙ୍ଗଲରେ ମାୟାବୀ ରାକ୍ଷସମାନଙ୍କର ଭୟ ରହିଛି, ତେଣୁ ସୀତାରାମଙ୍କୁ ତୁ ରାତି ସାରା ଉଜାଗର ରହିକିରି ମୋ ବହୁ କୁଳବଧୂଟା ସାଙ୍ଗରେ ଯାଉଛି, ଆମ ମର୍ଯ୍ୟାଦା ତାକୁ ସୁରକ୍ଷା ତାକୁ ସୁରକ୍ଷା ଦେବୁ ବୋଲି କହିଥିଲେ। ତେଣୁ ସୀତା ଠାକୁରାଣୀ ଗୋଟେ ସାଧାରଣ ଭାବରେ ବିବେଚନା କରିବା କଥା, ସେ ମାୟା ହୁଅନ୍ତୁ, ସେ ତ ସାଧାରଣ ଭାବରେ ବିବେଚନା କରିବା କଥା ଯେ ଏ ଜଙ୍ଗଲ ମୋ ସ୍ୱାମୀ ନାହାନ୍ତି, ମୋ ଦେବର ମଧ୍ୟ ନାହାନ୍ତି, ଶାଶୁ ମଧ୍ୟ କହିଛନ୍ତି ମାୟାବୀ ରାକ୍ଷସମାନେ ହୁଅନ୍ତି, ହୁଏତ ଇଏ ଯେଉଁ ମାୟା ବେଶ ଧରିକି ଆସିଛନ୍ତି ଇଏ କାହିଁ ରାକ୍ଷସ ନୁହନ୍ତି, ସରଳ ଭାଷାରେ ବିଚାର କର, ସାରା ସଂସାର କଥା ବିଚାର କରାଯାଏ, ଗୋଟେ ସ୍ୱାମୀର ରୋଦନ ଶୁଭୁଛି, ଚିତ୍କାର ଶୁଭୁଛି, କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିବ, ହା ଲକ୍ଷ୍ମଣ ବୋଲି ଚିତ୍କାର କରୁଛନ୍ତି ସେ ସମୟରେ କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିବ। ଆଉ ଦ୍ୱିତୀୟ କଥା ହେଲା, ଯୋଉ କାହିଁକି ସେ ଏରୁଣ୍ଡି ବନ୍ଧ ଡେଇଁଲେ ବା ତିନି ଗାର ଡେଇଁଲେ, ପ୍ରଥମକୁ ଲଗେଇଛନ୍ତି ଆମେ ସଂସାର ସରଳ ଭାଷା ବିଚାର କରାବା। ସରଳ ଭାଷାରେ ବିଚାର କରଗଲେ ଜଣେ ଅତିଥି ଆସିଛନ୍ତି, ବେଦ ପ୍ରମାଣ କରେ ଅତିଥି ସେବା ଗୃହସ୍ଥସ୍ୟ ପରମ ଧର୍ମ, ତା ସୀତାଙ୍କୁ ଜ୍ଞାତ ଥିଲା। ସୀତା ହେଉଛନ୍ତି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଙ୍କ ତ୍ରିଶକ୍ତି ସ୍ୱରୂପା, ସିଏ ଆଦ୍ୟା ଶକ୍ତି, ସିଏ ଜାଣିଥିଲେ। ଆଉ ସୀତାଙ୍କ ଭିତରେ ଏତେ ମାତ୍ର ନାରୀତ୍ୱ ଶକ୍ତି, ଯାହା ଯାହା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମୋ ନମଃ, ଆଉ ଛାୟା ରୂପେଣ ସଂସ୍ଥିତା ନମସ୍ତ, ଯାହା ମୁଁ ପ୍ରଥମରୁ କହିସାରିଛି। ସେ ସୀତା ଯେଉଁ ଇଏ ଲୀଳା କରିବା ପାଇଁ ଆସିଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହିତ, ତେଣୁ ଏହା ହିଁ ଲୀଳା ସ୍ୱରୂପ ଭାବରେ ବର୍ଣ୍ଣନା କରାଯାଏ। ଭାଇ, ସୀତା କାହିଁକି ଗୋଟେ ଅତିଥି ସେବା ହେଉଛି ତାଙ୍କର ଧର୍ମ, କିନ୍ତୁ ଶାସ୍ତ୍ରର ଏମିତି କୌଣସି ପ୍ରମାଣ ନାହିଁ ଗୋଟିଏ ଧର୍ମକୁ ପାଳନ କରିବାକୁ ଯାଇ ଆଉ ଗୋଟେ ଧର୍ମକୁ ନଷ୍ଟ କରିବା। ଠିକ୍ ଅଛି, ମୁଁ ବି ସେଥିରେ ଏକମତ, କୁଳବଧୂ ଧର୍ମର ନିୟମ ନଥିଲା ଅତିଥି ସେବା କରିବା, ଘରୁ ବାହାରକୁ ଯିବା କୋଉ ନିୟମଟା ବୁଝିବା, ଅତିଥି ଧର୍ମ ବି ଗ୍ରହଣ, ଅତିଥି ଧର୍ମ ଧର୍ମଟା ଯେ ଗୋଟେ ଗୃହସ୍ଥ ଆଶ୍ରମରେ କରିବନି ତା ନୁହେଁ, ଅତିଥି ଧର୍ମ ଗ୍ରହଣ କରିବା, ଅତିଥି ଦେବ ହବ ତ କଥା ଅଛି, କିନ୍ତୁ ତା ପୂର୍ବରୁ କୋଉଟା କରଣୀୟ ଆଗ ନା, ଯେହେତୁ ଇଏ ଜଣେ ଘରେ କେହି ନାହାନ୍ତି, ଆମର ଶାସ୍ତ୍ର ଯାହା ପ୍ରଜ୍ଞା ଭଉଣୀ କହୁଥିଲା, ପିତା ରଖତି କୋଉ ମାଆରେ ଭାର୍ତ୍ତା ରଖତି ଯୌବନେ ସ୍ଥାବରେ ରଖତି ପୁତ୍ର ନ ସ୍ତ୍ରୀ ହଉ ସ୍ୱତନ୍ତ୍ରତା। ଏଇ କଥା ଗୋଟେ ସ୍ତ୍ରୀ ଲୋକ ଯେତେବେଳେ କେହି ନାହାନ୍ତି, ଘରେ ବାପା ନାହିଁ, ଭାଇ ନାହିଁ, ବନ୍ଧୁ ନାହିଁ, କିଛି ନାହାନ୍ତି, ସେ ସ୍ୱତନ୍ତ୍ର ଭାବରେ ଆଗକୁ ଆସିବା ଅର୍ଥ ବିପଦ, ଯାହାକି ପରିପ୍ରେକ୍ଷୀରେ କଥା ପ୍ରଯୁଜ୍ୟ ନୁହେଁ। ଆଚ୍ଛା, ଆରମ୍ଭରେ ଏପର୍ଯ୍ୟନ୍ତ ଯେତିକି ଆଲୋଚନା ହେଲାଣି, ଆପଣମାନେ ଆପାତତଃ ସୀତାଙ୍କୁ ଛାୟା ମୂର୍ତ୍ତି ବୋଲି ମାୟା ଫାୟା ବୋଲି ଆପଣ ଗ୍ରହଣ କରି ସାରିଲେଣି, ନାଇଁ ନାଇଁ ଆଲୋଚନା ଭିତରେ ଅଧିକାଂଶ ଗ୍ରହଣ କରିସାରିଲେଣି, ଏବଂ ଏବେ ଯେଉଁ ନୀତି ନିୟମ କଥା କହୁଛନ୍ତି ସୀତାଙ୍କ ସମ୍ପର୍କରେ, ଯାହାର କାୟା ଅଛି ତା ପାଇଁ ନିୟମ ଅଛି, ଛାୟା ପାଇଁ କେଉଁ ନିୟମ ଅଛି? ଛାୟା ହେଉଛି ଏକ କାୟାର ପ୍ରତିବିମ୍ବ, ଯେତେବେଳେ ଆପଣ ଛାୟା ଛବି କଥା କହୁଛନ୍ତି, ଏଇଠି ମୋର ଗୋଟେ କଥା କହିବି ଯାହା କହିବା ଉଚିତ ନୁହେଁ, ଗୋଟେ ମଜା କଥା କହିବି, ଜଣେ ସିନେମା ଦେଖିଲା ବର୍ଷା ହେଉଛି ଛତା ମାରିକି ବସିବ, ଯାହା ମୋତେ ଲାଗୁଛି ଆପଣ କଥା ହେଉଛି ସେଇଆ, ଇଏ ଛାୟା ରୂପରେ ଏକ ଲୀଳା, ଲୀଳା ତ ହେଉଛି, ଭଗବାନ କହୁଛନ୍ତି ମୁଁ ଗୋଟେ ଲୀଳା କରିବି, ସେ ଲୀଳା ହେଉଛି ସମ୍ପୂର୍ଣ୍ଣ ଛାୟା ଲୀଳା କରିବି, ସେ ଲୀଳାରେ ରୋମାଞ୍ଚକର କଥା ରହିବ, ମନମୁଗ୍ଧକର କଥା ରହିବ, ଆନନ୍ଦମୟ କଥା ରହିବ, ସବୁ କଥାକୁ ଆମେ ଦେଖିବୁ, ଆଉ ତାକୁ ଦେଖୁ ଦେଖୁ ଆମେ ଦୋଷୀ କେମିତି ଜଣ କରିଦେବୁ? କାୟା ଦ୍ୱାରା ସଞ୍ଚାଳିତା ଛାୟା,
ছায়াঙ্কর কিছু মানে স্বতন্ত্রতা না তাহলে কায়াঙ্ক ভিতরে সেইভাবে প্রতিক্রিয়া সৃষ্টি হয়েছিল তাঙ্ক ছায়াটা তাঙ্ক প্রতিক্রিয়াটা ছায়া দ্বারা প্রতিফলিত হয়েছিল ছায়াঙ্কর তো কিছু স্বতন্ত্রতা না কায়ারো ছায়া সৃষ্টি হয়েছিল কায়াঙ্ক ভিতর প্রতিক্রিয়াটা ছায়ার প্রতিফলিত হয়েছিল যেতবেলে শাসিনী বাবু কহুলে সে কহুছেন কি তেন প্রাণ কি কে বল প্রাণ কায়া কোন ছায়া কোন দুইটা কথা কইছেন ମୁଁ ଯଦି ତମର ଛାୟା ତମେ ହଉଛ ମୋର କାୟା ଉଭୟ ମିଶିଲେ ଆମେ ହଉଛି ଏକ ମୂର୍ତ୍ତି ଗୋଟିଏ ରୂପ ତେଣୁ କାୟା ହଉଛନ୍ତି ଭଗବାନ ଛାୟା ହଉଛନ୍ତି ସୀତା ତେଣୁ ସୀତା ଆଜି ଯେଉଁ ପ୍ରତିପ୍ରଚାଳିତ ହଉଛନ୍ତି ଭଗବାନଙ୍କ ଦ୍ୱାରା ହଉଛନ୍ତି ଆପଣ ସେଇଟାକୁ ବିଚାର କରନ୍ତୁନି ସୀତା ଏବଂ ସୀତାଙ୍କର କାୟା ଇଏ ହଉଛି ଅଲଗା ଅଲଗା ବୋଲି ଯେ ସୀତାଙ୍କର ଏ ଯେଉଁ ମାୟାଙ୍କ ପାଖରେ ଧର୍ମ ଅଧର୍ମ ଭୁଲ ଠିକ ବିବେଚନା କରାଯିବ ନାହିଁ କିନ୍ତୁ ସୀତାଙ୍କର କାୟାଟାର ଇଏ ହଉଛନ୍ତି ଯେହେତୁ ପ୍ରତିରୂପ ତାହେଲେ କାୟାଙ୍କର କେମିତି ସ୍ୱତନ୍ତ୍ରତା ରହିବନି ଠିକ ଅଛି ପୁଣି ଆଚାର୍ଯ୍ୟ ଭାଇ ଆଉ ଗୋଟେ କଥା କହିଲେ ଯେ ସ୍ୱାମୀ କାନ୍ଦୁଛନ୍ତି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଇଏ ଭାବିଲେ ନା ଭାଇ କହିଲେ ଯେ ସୀତା ଭାବିଲେ ଯେ ମୋ ସ୍ୱାମୀ କହୁଛନ୍ତି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତେଣୁ ସିଏ କଣ ଜାଣିନାହାନ୍ତି ମୋ ସ୍ୱାମୀ ପୁରୁଷୋତ୍ତମ ନାରାୟଣ ନରହରି ବୋଲି ସେ କାହିଁ ସେଥିପାଇଁ ବ୍ୟତିବ୍ୟସ୍ତ ହେଇଗଲେ ଯେହେତୁ ଏ ଲୀଳା ଚାଲିଛି ଯାହା ମୋର ଜ୍ଞାନୀ ସାର କହିଲେ ଠିକ ଅଛି ଏ ଲୀଳା ଚାଲିଛି ଲୀଳା ସୀତା ଏହି ଭୂମିକା କରୁଛନ୍ତି ଯୋଉ ଭୂମିକା ପାଇଁ ସେହି ଦାୟୀ କେମିତି ସୀତା ଦାୟୀ ଦାୟୀ ଲୀଳାଟାକୁ ଲୋକ ବୁଝିବେ କଣ ଲୋକ ଯାହା ବୁଝିବେ ସେଇ ଲୋକଙ୍କ ବୁଝିବା ପାଇଁ ଗୋଟେ ନାରୀର ସେ ଧର୍ମ କରିଛନ୍ତି ସେ ଛାୟାଣ ଆଜ୍ଞା ସାଧାରଣ ଲୋକ ବୁଝିବେ ନାହିଁ ବୋଲି ଆପଣ ବୁଝିବା ପାଇଁ ଡକା ହେଇଛି ଏଠି ହଁ ସେଇ କଥା ସାଧାରଣ ଲୋକ ବୁଝିଛନ୍ତି ରାମାୟଣ ଯୋଉ ଲେଖିଲେ ଛାୟା ରୂପ ଯୋଉ ଲେଖିଲେ ତାହେଲେ ସେ କଣ ଭୁଲ ଭାଇନା ଯୋଉ କଥା କହିଲେ ମାନସ ଭାଇନା ଯେ ଛାୟା ହିସାବରେ ରହିଲା ପରେ ଆଉ କିଛି ଆଲୋଚନା କରିବାର ନାହିଁ ଠିକ ତାଙ୍କ ଯୁକ୍ତି ତ ଠିକ କିନ୍ତୁ ନାହିଁ ମାନେ ଯୋଉ ଛାୟା ଚରିତ୍ରରେ ରହିଲା ବେଳେ ଏବଂ ଓରିଜିନାଲ ସୀତା ଯେତେବେଳେ ନଥିଲେ ଡୁପ୍ଲିକେଟ୍ ସୀତା ଯେଉଁ ଛାୟା ସୀତା ଯେଉଁ ତୁମେ ଅଭିନୟ କଲେ କାନ୍ଦିବା ବାହୁନିବା ଏପଟେ ଦେଖିକି ମାନେ ଲକ୍ଷ୍ମଣ ତ୍ରାହି ଶବ୍ଦ ଶୁଣିକି ବିଚଳିତ ହେବା ଲକ୍ଷ୍ମଣଙ୍କୁ ଗାଳି କରିବା ଏସବୁ କଥା ଗୁଡାକ କ'ଣ ଗୋଟେ ନାରୀ ପ୍ରତି ନାରୀର ଠିକ କରୁଥିବେ ତା ପଛରେ ମୁଁ ଯଦି କହିସାରିଛନ୍ତି ଆପଣ ସେ ଗୋଟିଏ କଥାକୁ ଆରମ୍ଭରୁ କହିସାରିଛି ଯେଉଁ କଥା ସେ ପୁନର୍ବାର ତାକୁ ବୁଲେଇକିରି ଏକ ପ୍ରଶ୍ନ ଉତ୍ଥାପନ କରୁଛନ୍ତି ତାର ଉତ୍ତର ମୁଁ ଆରମ୍ଭରେ ଦେଇଛି ଇଏ ସମସ୍ତ ମାୟା ହଉଛି ହରିଙ୍କ ପ୍ରେରଣାରେ ହେଉଛି ହେଉଥିବାରୁ ଇଏ ଲୀଳାଟା ରୋମାଞ୍ଚକର ଦେଖାଯାଉଛି ଏବଂ ରାବଣ ନିଜେ ସଂକଳ୍ପିତ କରିକି ଆସିଛନ୍ତି ସୀତାଙ୍କୁ ନେବା ପାଇଁ ତେଣୁ ରାବଣ ହଉଛନ୍ତି ଦାୟୀ ସୀତା ଦାୟୀ ନୁହଁ ଯଦି କହୁଛନ୍ତି ଆପଣ ସବୁଯାକ ପରମାତ୍ମାଙ୍କ ଇଚ୍ଛାରେ ହେଉଛି ସବୁଯାକ ଭଗବାନଙ୍କ ଇଚ୍ଛାରେ ହେଉଛି ଆମେ ଯେତିକି ଶାସ୍ତ୍ରରେ ପଢ଼ିଛୁ ଆମର ଅଭିଜ୍ଞତା ଅଛି ଶକ୍ତି ବିନା ପୁରୁଷ କିଛି କରିପାରେ ନା ନାରୀ ବିନା ପୁରୁଷ କିଛି କରିପାରେ ନା ସବୁ କଣ ଖାଲି ରାମ କଲେ ସୀତାଙ୍କର କୌଣସି ନା ଯଦି ପ୍ରଶ୍ନ ଉଠିଛି ସେ କହିଛନ୍ତି ରାବଣ କାହିଁ ଦାୟୀ ନ ଯଦି ଆପଣ କହୁଛନ୍ତି ଯେ ଇଏ ସୀତା ଦାୟୀ ଯୋଉ ଆପଣ କହୁଛନ୍ତି ଏମିତି ବି କଥା ହବ ସୀତା ହରଣ ପାଇଁ ସୀତା ଦାୟୀ ନୁହନ୍ତି ରାବଣ ହିଁ ଦାୟୀ କାରଣ ରାବଣ ହିଁ ଦାୟୀ କାହିଁକି ନା ଯାହା ପୂର୍ବରୁ ସଂକଳ୍ପ ସେ କରିଥିଲେ ଆହୁରି ଏକ କଥା ସୀତା ହରଣ ହେଇନାହାନ୍ତି ଯଦି ଏମିତି ବି କଥା ବିଚାର କରାଯାଏ ସିଏ ବି କଥା ସମ୍ପର୍କ ଦୃଷ୍ଟିରୁ ଯଦି ପୁରାଣକୁ ବିଚାର କରାଯାଏ ତେବେ ଅଦ୍ଭୁତ ରାମାୟଣ ପ୍ରମାଣ କରିଛି ରାବଣର କନ୍ୟା ହେଉଛନ୍ତି ସୀତା ଇଏ ଯୋଉ କଥା କହିଲେଣି ଆଚାର୍ଯ୍ୟ ଭାଇ ସୀତା ହରଣ ହେଇଛନ୍ତି କି ଅପହରଣ ହେଇଛନ୍ତି କି ଅପହୃତା ହେଇଛନ୍ତି କି ଚୋରି ହେଇଛନ୍ତି ସିଏ ଗୋଟେ ଅଲଗା କଥା ସେ କଥା ଆମେ ସିଆଡ଼େ କଥାକୁ ଯିବାନି କିନ୍ତୁ କଥା ହେଉଛି ଆମେ ଯଦି ଏଇ ଦୃଷ୍ଟିକୋଣରୁ ବିଚାର କରିବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗୋଟେ ଆଉ ଟିକେ ଉଚ୍ଚ ସ୍ତରକୁ ପଳେଇବା ଉଚ୍ଚ ସ୍ତରକୁ ଯିବା ଦାର୍ଶନିକ ସ୍ତରକୁ ଯିବା ଆଉ ଯୋଉ ଯୋଉ କଥାକୁ ସଦାବେଳେ ମାନସ ଭାଇ ଉପସ୍ଥାପନ କରିଦେଉଛନ୍ତି ସେ ପ୍ରଥମରୁ ସେଇଟା କରିଦେଉଛନ୍ତି ନା ତାହେଲେ ସେଇ ସ୍ତରକୁ ଗଲେ କ'ଣ ହେଲା ନା ଲକ୍ଷଣ ହେଲେ ବୈରାଗ୍ୟ ବୋଲି ସେ କହିଲେ ଭଗବାନ ହେଲେ ଜ୍ଞାନ ବୋଲି କହିଲେ ମା ଜଗଜନୀ ସୀତା ହେଲେ ଭକ୍ତି ସ୍ୱରୂପ ଭକ୍ତି ସ୍ୱରୂପ ଭକ୍ତି ସ୍ୱରୂପ କର୍ମ ସ୍ୱରୂପ ମଧ୍ୟ ଶକ୍ତି କର୍ମ ଭକ୍ତି ଜ୍ଞାନକୁ ପାଇବା ପାଇଁ ହେଲେ ଭକ୍ତି ଜ୍ଞାନକୁ ପାଇବା ପାଇଁ ହେଲେ ବୈରାଗ୍ୟଟାକୁ ତଡ଼ିଦେବା ଉଚିତ କି ବୈରାଗ୍ୟବିହୀନ ଭକ୍ତି କେବେ ଜ୍ଞାନ ପାଏନି ଯଦି ମା ସୀତା ହେଉଛନ୍ତି ଭକ୍ତି ବୈରାଗ୍ୟକୁ ତଡ଼ି ଦେବା ଅର୍ଥ ସେ ସୀତା କେବେ ପୂର୍ଣ୍ଣ ହେଇପାରିବ ତେଣୁ ସେ ସୀତା ହିଁ ଦାୟୀ କେହି ମନା କରୁନାହାନ୍ତି
ସୀତା ଆଦ୍ୟା ଶକ୍ତି ନୁହନ୍ତି ବୋଲେ ଆଦି ଶକ୍ତି ଯେହି ଜଗ ଉପଜାୟା କିଏ ମନା କଲା କି ସେ ଆଦ୍ୟା ଶକ୍ତି ନୁହନ୍ତି ଉଦ୍ଭବ ସ୍ଥିତି ସଂଜ୍ଞାର କାରିଣୀ କ୍ଲେଶ ହାରିଣୀ ଯୋଉ କଥା ଶାସନ ତାଙ୍କୁ ବି କେହି ମନା କରୁନି କିନ୍ତୁ ଏ ସମସ୍ତ ପଛରେ ଏକ ଦୃଷ୍ଟିକୋଣ ଅଛି ଯେଉଁଟା ଅରଣ୍ୟକାଣ୍ଡରେ ଭଗବାନ ପ୍ରମାଣ କରିଛନ୍ତି ନିଜ ମୁହଁରେ କହିଛନ୍ତି କେବଳ ରାମଚରିତ ମାନସ ନୁହେଁ ଅଧ୍ୟାତ୍ମାରମଣି ବ୍ୟାସ ବି କହିଛନ୍ତି ବାଲ୍ମୀକି ବି ଏକଥା କହିଛନ୍ତି ଭଗବାନଙ୍କ ପ୍ରେରଣାରେ ଯାହା ହଉ ଇଏ ଯେଉଁ ଅଭିନୟ ହେଉଛି ଏ ଲୀଳା ହେଉଛି ଏ ଲୀଳାଟା ରୋମାଞ୍ଚକର ହେଉଛି ସମସ୍ତଙ୍କ ମନରେ ସନ୍ଦେହ ଆସୁଛି ଯେମିତି ଆପଣଙ୍କ ମନରେ ସନ୍ଦେହ ହେଇଛି ସୀତା ଆପେ ଆପେ ଚାଲିଗଲେ ଚୋରି ହେଇକିରି ନାଇଁ ଘଟଣା ହେଉଛି ରାବଣଙ୍କର ସଙ୍କଳ୍ପ ଏବଂ ସୁପନେଖାଙ୍କର ଯେଉଁ ବିଳାପ ବିଳାପ ଇଏ ଉଭୟ ମିଶ୍ରିତ ହେଇଗଲେ ତ ଭଗବତୀ ସୀତା ହରଣ ହେଇଗଲେ ସୁନ୍ଦର ଭାବରେ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଏ ବିଷୟରେ ଧର୍ମଯୁଦ୍ଧରେ ଆମର ପଣ୍ଡିତମାନଙ୍କର ଦ୍ୱାରା ସମାଲୋଚକମାନଙ୍କ ଦ୍ୱାରା ବିଭିନ୍ନ ତଥ୍ୟ ପୁରାଣର ଉକ୍ତି ଏବଂ ଦର୍ଶନକୁ ନେଇ ସୁନ୍ଦର ଉପସ୍ଥାପନା ଯୁଦ୍ଧ ଚାଲିଥିଲା ଲଢ଼େଇ ବି ଚାଲିଥିଲା ସମୟ ସଂକେତ ଦେଲାଣି ସାରିବା ପାଇଁ ତା ପୂର୍ବରୁ ଗୋଟିଏ ଗୋଟିଏ ବାକ୍ୟରେ ସମସ୍ତେ ନିଜର ଶେଷ ସିଦ୍ଧାନ୍ତ ଜଣାଇବେ ପ୍ରଜ୍ଞାମା ଜଗଧାତ୍ରୀ ସୀତା ଯୋଗମାୟା ସ୍ୱରୂପିଣୀ ତେଣୁ ପ୍ରକୃତି ବିନା ପୁରୁଷଙ୍କର କୌଣସି କର୍ତ୍ତୃତ୍ୱ ନଥାଏ ତେଣୁ ମାଆଙ୍କର ଯେଉଁ ହରଣ ହେଲା ସେଥିପାଇଁ ମାଆଙ୍କର ନିଜସ୍ୱ ଭୂମିକା ମଧ୍ୟ ଅଛି ସୀତା ହିଁ ନିଜେ ହରଣ ପାଇଁ ସୀତା ହରଣ ପାଇଁ ସୀତା ଦାୟୀ ନୁହନ୍ତି ଯେହେତୁ ପ୍ରଭୁଙ୍କ ଇଏ ଲୀଳାମୟ ସଂସାରରେ ପ୍ରଭୁ କିଛି କରୁଛନ୍ତି ଯେହେତୁ ପ୍ରଭୁଙ୍କ ସାଙ୍ଗରେ ବି ଆସିଥିଲେ ମା ସୀତା ତେଣୁ ସିଏ ପୁଣି ପତ୍ନୀ ପ୍ରଭୁଙ୍କର ପତ୍ନୀ ତେଣୁ ପ୍ରଭୁ କାହିଁ ଦାୟୀ ନ ହେବେ ସୁତ ରାମାୟଣ ହୋଇ ଯେ ଶୋଇଛୁ ରାକ୍ଷି ମନ ରାଖା କୋ କରି ତର୍କ ବଢ଼ା ହୋଇ ଶାଖା ଭଗବାନ କହୁଛନ୍ତି ଯାହା ହେବା କଥା ଭଗବାନ କରୁଛନ୍ତି ତାପରେ କିଛି ଲୋକ ତର୍କ କରନ୍ତି ହଁ ସେଥିପାଇଁ କହୁଛି ହରି ଇଚ୍ଛା ଭାବି ବଲବାନା ହୃଦୟ ବିଚାର ତ ଶମ୍ଭୁ ସୁଜାନା ଯେଉଁଠି ଭଗବାନ ଶଙ୍କର ମତ ଦେଇଛନ୍ତି ତାପରେ ଆମର ମତ ସମାଲୋଚକମାନଙ୍କର ଧର୍ମଯୁଦ୍ଧରେ ଯୁଦ୍ଧ ଚାଲିଥିଲା ବାକ୍ୟର ଲଢ଼େଇ ଚାଲିଥିଲା ଶାସ୍ତ୍ରର ଆଲୋଚନା ଚାଲିଥିଲା ଯେଉଁ ସିଦ୍ଧାନ୍ତର ମତବାଦର ଉପସ୍ଥାପନା ହେଉଥିଲା ସମୟ ସଂକେତ ଦେଲାଣି ଆମେ କାର୍ଯ୍ୟକ୍ରମକୁ ଏଇଠି ସାରିବା ଆଉ ଥରେ ଦେଖା ହେବ ଏ ଧର୍ମଯୁଦ୍ଧର କାର୍ଯ୍ୟକ୍ରମରେ ଏକ ନୂତନ ବିଷୟବସ୍ତୁକୁ ନେଇ ଆଜି ପାଇଁ ରହୁଛି ନମସ୍କାର।